हाय फ्रेंड्स, आपको स्वागत करुच्छे स्टडी विथ रिंकु साहू चैनल रे। ही क्लास रे आम 2020 मसीहा बीईडी एग्जाम रे आसीथिबा 3 नवंबर 2020 रो बैच सेकंड रो समस्त क्वेश्चन को डिस्कशन करिबा एवं एही सीरीज माध्यम रे आम 2014 मसीहा रो 2022 मसीहा पर्यंत समस्त बीईडी एग्जाम रो प्रीवियसर क्वेश्चन को डिस्कशन करिबा। आपण जदि 2014 मसीहा रो 2019 मसीहा पर्यंत समस्त क्वेश्चन को डिस्कशन कराई ता सहित 2020 मसीहा रो मध्य गोटे शिफ्ट को डिस्कशन कराई ता देखि नै ताले आम चैनल रो प्लेलिस्ट को जे समस्त क्लास को देखि पारिबे। एवं एही सीरीज रे आम 2014 रो 2022 मसीहा पर्यंत समस्त प्रीवियसर क्वेश्चन को डिस्कशन करिबा। आपण देखिबा पई जा ताले चैनल को सब्सक्राइब करंतु ता सहित आम चैनल रो टेलीग्राम ग्रुप रे जॉइन हेने ताले डिस्क्रिप्शन रे लिंक दिया छि सेठा को जे आपण जॉइन मध्य होई पारिबे। एवं थ्योरी क्लास मध्य कराई छि ता देखि नै ताले प्लेलिस्ट को जे समस्त क्लास को देखि पारिबे। तेनु आरंभ करबा इंग्लिश को छाड़े अन्य समस्त क्वेश्चन को आम डिस्कसन करुचे। आर्ट्स रो आर्ट्स सरला पर आम साइंस रो क्वेश्चन को मध्य डिस्कसन करबा। एवं आप साइंस टीम रो अटंती ताले पार्ट 1 रो समस्त क्वेश्चन को डिस्कसन करा जाउछि आपण देखि पारिबे। तो प्रथम एजुकेशन और जनरल अवेयरनेस रो क्वेश्चन को डिस्कशन करवा। द अटल टिंकरिंग लैब इज ऑफ द गवर्नमेंट ऑफ इंडिया एम एट फोस्टरिंग इनोवेशन एट। ये अटल टिंकरिंग लैब को गवर्नमेंट ऑफ इंडिया द्वारा तैयारी कराइतला काहे कहा को लेवल पे तैयारी कराइतला को लेवल पे यहाँ को तैयारी कराइतला स्कूल लेवल पे अटल टिंकरिंग लैब को तैयारी कराइतला। नेक्स्ट क्वेश्चन देखिबा व्हिच ऑफ द फॉलोइंग ऑप्शन इज रेस्पोंसिबल फॉर यूएलएस क्लाउड इन पाइन फॉरेस्ट। पाइन फॉरेस्ट टी कौन होता है यूएलआई स्कलोड होता है को ऑर्गेनिज्म टी बा किए एथ रेस्पोंसिबल अटे किए रेस्पोंसिबल अटे पोलन ग्रेन पोलन ग्रेन एथ रेस्पोंसिबल अटे से कौन होता है इलाइस येलो कलर होता है येलो कलर होता है पाइन फॉरेस्ट टी। नेक्स्ट क्वेश्चन देखा सर्टिफिकेशन क्राइटेरिया फॉर द सेकेंडरी एग्जाम द नेशनल इंस्टीट्यूट ऑफ ओपन स्कूलिंग एनआईओएस रिक्वायर्ड टू द स्टूडेंट मन को कौन रिक्वायर करता है कि एनआईओएस सेकेंडरी एजुकेशन रे एनआईओएस रो फुलफॉर्म कौन अटे नेशनल इंस्टीट्यूट ऑफ ओपन स्कूलिंग एवं यार तार पूर्व नाम कौन थिला एनओएस थिला नेशनल ओपन स्कूलिंग थिला एथेरे कौन कोला जते डिस्टेंस एजुकेशन प्रोवाइड करे जते तण एथेरे सेकेंडरी लेवल रे पिला मन को कौन रिक्वायर करते पांचटी सब्जेक्ट आपन को एथेरे पढिबा पय पडिते एवं एथे मधेरे गुटी आपन लैंग्वेज सब्जेक्ट पढिबे गोटे लैंग्वेज सब्जेक्ट एवं अन्य चारोटी अन्य सब्जेक्ट पढ़े और ए गोटे लैंग्वेज सब्जेक्ट पढ़ी पारे और अन्य दुईट पढ़ी पारे ना तेणु यार सठिक आंसर कौन हम ए हम यार सठिक आंसर द पास इन 5 सब्जेक्ट इनक्लूडिंग एटलिस्ट 1 बट नॉट मोर देन 2 लैंग्वेज पांच टी सब्जेक्ट पढ़े और गोटे लैंग्वेज सब्जेक्ट पढ़े और दुईट पढ़ी पारे ना। नेक्स्ट क्वेश्चन देखा व्हिच ऑफ द फॉलोइंग केसेस द सुप्रीम कोर्ट पास्ड ए जजमेंट दैट देयर आर सर्टेन बेसिस फीचर ऑफ आवर कॉन्स्टिट्यूशन व्हिच पार्लियामेंट कैन नॉट चेंज। सुप्रीम कोर्ट रो गोटे केस होइतिला को केस रे सुप्रीम कोर्ट कहिथिला कि गोटे जजमेंट दैथिला कहिथिला कि पार्लियामेंट पाखरे अधिकार अछि कि 368 आर्टिकल अनुसार से हम कॉन्स्टिट्यूशन को चेंज कर पारिबो बा फंडामेंटल राइट को चेंज कर पारिबो कहा पाखरे अछि पार्लियामेंट पाखरे पार्लियामेंट कहा कहा को नै गठित लोकसभा राज्यसभा एवं प्रेसिडेंट को नहीं गठित एवं कौ केस रे से कही कि पार्लियामेंट आमर बेसिक फीचर को छाड़ी अन्य समस्त को चेंज कर पारे बोली यार सटिक आंसर है आईसी गोलकनाथ वर्सेस स्टेट ऑफ पंजाब एथेरे कौन कही पार्लियामेंट एथेरे ए केस रे कौन कही पार्लियामेंट कही कि पार्लियामेंट आम कॉन्स्टिट्यूशन को चेंज कर पारिबो नाही कहा। तापर नेक्स्ट गोटे केस है केशवानंद भारती वर्सेस स्टेट ऑफ केरला यह होता 1973 मसीह 1973 मसीह एथेरे कौन कही पार्लियामेंट केशवानंद भारती वर्सेस स्टेट ऑफ केरला रे पार्लियामेंट पाखरे अधिकार अच्छे से 368 आर्टिकल अनुसार पार्लियामेंट को कॉन्स्टिट्यूशन को चेंज कर पार पार्लियामेंट किंतु धारा बेसिक फीचर को छाड़ी अन्य समस्त चेंज कर पार बोली पार्लियामेंट सॉरी सुप्रीम कोर्ट जजमेंट देता। नेक्स्ट क्वेश्चन देखा व्हिच कमिटी वाज डिस्क्राइब एज द मैग्ना कार्टा ऑफ इंग्लिश एजुकेशन इन इंडिया को कमिटी को कहा जाए मैग्ना कार्टा ऑफ इंग्लिश एजुकेशन इन इंडिया कहुए क्या कहुए वुड्स डिस्पैच को यह के 1854 मसीह वुड्स डिस्पैच कमिशन ताक कौन कहुए मैग्ना कार्टा ऑफ इंग्लिश एजुकेशन इन इंडिया मैग्ना कार्टा ऑफ इंडियन एजुकेशन कहुए आम देश में यह वुड्स डिस्पैच कमिशन कौन कर 1857 मसीह तीनोटी विश्वविद्यालय को तैयारी करता कलिकता बॉम्बे और मद्रास को तैयारी करता।
ଏବଂ ଏହି ଉଡ୍ସ ଡେସ୍ପାଚ୍ କମିଶନ ଦ୍ୱାରା କ'ଣ କୁହାଯାଇଥିଲା, ଇଂଲଣ୍ଡ ଠାରେ କୁହାଯାଇଥିଲା କି ଆମ ଦେଶରେ ପୁପିଲ୍ ଟିଚରମାନଙ୍କୁ କ'ଣ ଦେବା କଥା, ଷ୍ଟାଇପେଣ୍ଡ ଦେବା କଥା ବା ଆୱାର୍ଡ଼ ଦେବା ବିଷୟରେ ସେ ରିକମେଣ୍ଡେସନ କରିଥିଲେ ଇଂଲଣ୍ଡ ଠାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଏହା ଥିଲା ସମସ୍ତ ଏଜୁକେସନ୍ ଏବଂ ଜେନେରାଲ ଆୱାରନେସ୍ର। ନେକ୍ସଟ ଦେଖିବା ରିଜନିଂର କ୍ୱେଶ୍ଚିନ୍, ଆପଣ ଲାଇକ୍ କରିନାହିଁ ତାହେଲେ ଲାଇକ୍ ମଧ୍ୟ କରନ୍ତୁ, ଲାଇକ୍ କରିନାହିଁ ତାହେଲେ ଲାଇକ୍ ମଧ୍ୟ କରନ୍ତୁ। ନେକ୍ସଟ ଦେଖିବା ରିଜନିଂର କ୍ୱେଶ୍ଚିନ୍, ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି, ଗଣପତି ଇଜ୍ ଫେସିଂ ଟୁୱାର୍ଡ଼ସ ନର୍ଥ ୱେଷ୍ଟ ଡିରେକ୍ସନ୍। ଗଣପତି କେଉଁ ସାଇଡ଼କୁ ସେ ଫେସ୍ କରିଛି, ନର୍ଥ ୱେଷ୍ଟ ଡିରେକ୍ସନ୍କୁ ଗଣପତି ଫେସ୍ କରିଛି, ନର୍ଥ ୱେଷ୍ଟ ଡିରେକ୍ସନ୍। ହି ଟର୍ନ୍ସ ଦ ଲେଫ୍ଟ ଏବଂ ତାପରେ ଲେଫ୍ଟ ଟର୍ନ ନେଇଛି, ତାପରେ ଥ୍ରୀ ଟାଇମ୍ସ ଏକ ଦୋ ତିନ ଥ୍ରୀ ଟାଇମ୍ସ କ'ଣ କରିଛି, ରାଇଟ୍ ଟର୍ନ ନେଇଛି, ତାପରେ ପୁଣି ଲେଫ୍ଟ ଟର୍ନ ନେଇଛି, ତାପରେ ପୁଣି ରାଇଟ୍ ଟର୍ନ, ତାପରେ ପୁଣି ଲେଫ୍ଟ ଟର୍ନ, ଏବଂ ଇଚ୍ ଟାଇମ୍ ବାଏ 90 ଡିଗ୍ରୀ ଇନ୍ ଦ ଗିଭେନ୍ ଅର୍ଡ଼ର। ଏବଂ ପ୍ରତି ଟାଇମ୍ରେ କେତେ ସେ ଯାଇଛି, 90 ଡିଗ୍ରୀ ଯାଇଛି। ଇନ୍ ହ୍ୱିଚ୍ ଡିରେକ୍ସନ୍ ହି ଇଜ୍ ଫେସିଂ ଫାଇନାଲି, ତାହେଲେ ଲାଷ୍ଟରେ ସେ କେଉଁ ଡିରେକ୍ସନ୍ରେ ଫେସ୍ କରିବ କୁହାଯାଇଛି। ତେଣୁ ଡାଇଗ୍ରାମ୍ କାଟିବା, ତାହାର ଡିରେକ୍ସନ୍ କାଟିବା, ଗଣପତି କେଉଁ ସାଇଡ଼୍ରେ ଫେସ୍ କରିଛି, ନର୍ଥ ୱେଷ୍ଟ ଡିରେକ୍ସନ୍ରେ ସେ ଫେସ୍ କରିଛି। ତେଣୁ ଏପଟକୁ କ'ଣ କୁହାଯାଏ, ନର୍ଥ କୁହାଯାଏ, ଏପଟକୁ ସାଉଥ୍ କୁହାଯାଏ, ଏପଟେ ଇଷ୍ଟ ଏବଂ ଏପଟେ ୱେଷ୍ଟ। ତାହେଲେ ସେ କେଉଁ ସାଇଡ଼୍ରେ ଫେସ୍ କରିଛି, ପ୍ରଥମେ ନର୍ଥ ୱେଷ୍ଟ ସାଇଡ଼୍, ନର୍ଥ ୱେଷ୍ଟ ସାଇଡ଼୍ ଏପଟେ ହେବ, ଏଇଟା ନର୍ଥ ଏବଂ ଏପଟେ ୱେଷ୍ଟ, ନର୍ଥ ୱେଷ୍ଟ ହେବ, ଏପଟେ ଫେସ୍ କରିଛି। ତାପରେ କ'ଣ କରିଛି, ସେ ପ୍ରଥମେ ଲେଫ୍ଟ ଟର୍ନ ନେଇଛି, ଲେଫ୍ଟ ଟର୍ନ ନେଇକି କେତେ ଦୂର ଯାଇଛି, 90 ଡିଗ୍ରୀ ଯାଇଛି। 90 ଡିଗ୍ରୀ ମାନେ ଏପଟେ ହେବ ଲେଫ୍ଟ ଟର୍ନ, ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନ୍ରେ ଲେଫ୍ଟ ଟର୍ନ, 90 ଡିଗ୍ରୀ ଯାଇଛି, ଏତିକି ଦୂର ହେବ 90 ଡିଗ୍ରୀ। ତାପରେ କ'ଣ କରିଛି, ସେ ରାଇଟ୍ ରାଇଟ୍ ଟର୍ନ ନେଇଛି ଥ୍ରୀ ଟାଇମ୍ସ, ତିନି ଥର ରାଇଟ୍ ଟର୍ନ ନେଇଛି, ଏଠାରେ ସେ ଅଛି, ତେଣୁ ରାଇଟ୍ ଟର୍ନ ଗୋଟେ ଥର, ସେକେଣ୍ଡ ସେକେଣ୍ଡ ଥର ରାଇଟ୍ ଟର୍ନ ନେଲେ କେଉଁଠାରେ ପହଞ୍ଚିବ, 90 ଡିଗ୍ରୀ। ଏଠାରେ ଥାର୍ଡ଼ ଟାଇମ୍ 90 ଡିଗ୍ରୀ ଗଲେ କେଉଁଠାରେ ପହଞ୍ଚିବ, ଏଠାରେ ପହଞ୍ଚିବ, ତାହେଲେ ଏହି ସାଉଥ୍ ଇଷ୍ଟ ଡିରେକ୍ସନ୍ରେ ସେ ପହଞ୍ଚିଛି ଥ୍ରୀ ଟାଇମ୍ସ ରାଇଟ୍ ଟର୍ନ ନେଇ। ତାପରେ କ'ଣ କରିଛି, ପୁଣି ଲେଫ୍ଟ ଟର୍ନ ନେଇଛି 90 ଡିଗ୍ରୀ, ପୁଣି ଲେଫ୍ଟ ଟର୍ନ ନେଲେ କେଉଁଠାରେ, ଏଠାରେ ପହଞ୍ଚିବ ନର୍ଥ ଇଷ୍ଟ ଡିରେକ୍ସନ୍ରେ, ପୁଣି ରାଇଟ୍ ଟର୍ନ ନେଇଛି, ପୁଣି ରାଇଟ୍ ଟର୍ନ ନେଇକି 90 ଡିଗ୍ରୀ, ପ୍ରତି ଟାଇମ୍ରେ 90 ଡିଗ୍ରୀ, ତାହେଲେ ପୁଣି ସେହି ଜାଗାରେ ପହଞ୍ଚିଲା, ପୁଣି ଲେଫ୍ଟ ଟର୍ନ ନେଇଛି, ପୁଣି ଲେଫ୍ଟ ଟର୍ନ ନେଲେ କେଉଁଠାରେ ପହଞ୍ଚିବ, ଏଇ ଜାଗାରେ ପହଞ୍ଚିବ। ତେଣୁ ଏହା କେଉଁ ଡିରେକ୍ସନ୍ ଅଟେ, ଲାଷ୍ଟରେ ସେ କେଉଁ ଡିରେକ୍ସନ୍ରେ ଫେସ୍ କରିଛି କୁହାଯାଇଛି, ପ୍ରତି ଟାଇମ୍ 90 ଡିଗ୍ରୀ ଯାଇଛି, କେଉଁ ଡିରେକ୍ସନ୍ ଅଟେ, ଏହା ନର୍ଥ ଅଟେ ଏବଂ ଏହା ଇଷ୍ଟ ଅଟେ, ତେଣୁ ଏଇଟା କ'ଣ ହେବ, ନର୍ଥ ଇଷ୍ଟ ଡିରେକ୍ସନ୍, ତେଣୁ ଏହାର ସଠିକ୍ ଆନ୍ସର୍ ହେବ ନର୍ଥ ଇଷ୍ଟ ଡିରେକ୍ସନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଇଫ୍ ସି ପ୍ଲସ୍ ଡି ମାନେ କ'ଣ ଅଟେ, ସି ପ୍ଲସ୍ ଡି ମାନେ ହେଉଛି ସି ଇଜ୍ ଦ ମଦର୍ ଅଫ୍ ଡି, ଏବଂ ସି ମାଇନସ୍ ଡି ମାନେ କ'ଣ ଅଟେ, ସି ଇଜ୍ ଦ ବ୍ରଦର୍ ଅଫ୍ ଡି, ଏବଂ ସି ପରସେଣ୍ଟେଜ୍ ଡି ମାନେ କ'ଣ ଅଟେ, ସି ଇଜ୍ ଦ ଫାଦର୍ ଅଫ୍ ଡି, ଏବଂ ସି ଇଣ୍ଟୁ ଡି ମାନେ କ'ଣ ଅଟେ, ସି ଇଜ୍ ଦ ସିଷ୍ଟର୍ ଅଫ୍ ଡି। ଦେନ୍ ହ୍ୱିଚ୍ ଅଫ୍ ଦ ଫଲୋଇଂ କନକ୍ଲୁଡ୍ସ ପି ଇଜ୍ ଦ ମେଟର୍ନାଲ୍ ଅଙ୍କଲ୍ ଅଫ୍ କ୍ୟୁ, ତାହେଲେ ଏହାର ଆନ୍ସର୍ କ'ଣ ହେବ, ଏହାର ଆନ୍ସର୍ ଆପଣଙ୍କ ପାଇଁ ଗୋଟେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏହା ବ୍ଲଡ଼୍ ରିଲେସନ୍ ଅନୁସାରେ ହେଉନି, କାହିଁକି ନା ସିକୁ ଦେଖନ୍ତୁ ପ୍ରତି ଜାଗାରେ ମଦର୍ ମଧ୍ୟ ଦିଆଯାଇଛି, ସିଷ୍ଟର୍ ମଧ୍ୟ ଦିଆଯାଇଛି, ଫାଦର୍ ମଧ୍ୟ ଦିଆଯାଇଛି, ତାହାକୁ ବ୍ରଦର୍ କାହାର ମଧ୍ୟ କରି ଦିଆଯାଉଛି। ତେଣୁ କ'ଣ ହେବ ଏହାର ଆନ୍ସର୍ ବା କ'ଣ ଟ୍ରିକ୍ ଲାଗିଛି ଏହାର ଆନ୍ସର୍ ଆପଣଙ୍କ ପାଇଁ ଗୋଟେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନେକ୍ସଟ 18 ନମ୍ବର କ୍ୱେଶ୍ଚିନ୍ ଦେଖିବା, 18 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି, ଗୋଟେ କ୍ୱେଶ୍ଚିନ୍ ଦିଆଯାଇଛି ଏବଂ ତାହାର ଆନ୍ସାର୍ ଆମେ କେଉଁ ଦୁଇଟି ଷ୍ଟେଟମେଣ୍ଟ ଦିଆଯାଇଛି, କେଉଁ ଷ୍ଟେଟମେଣ୍ଟକୁ ନେଇ ଆମେ ତାହାର ଆନ୍ସାର୍ ଦେଇପାରିବା କୁହାଯାଇଛି। ପ୍ରଥମେ କ'ଣ ଦେଇଛି, ହ୍ୱାଟ୍ ଇଜ୍ ଦ ଭ୍ୟାଲୁ ଅଫ୍ ଏ, ଆମକୁ ଏ ର ଭ୍ୟାଲୁ ଜାଣିବାର ଅଛି, କ'ଣ ଜାଣିବାର ଅଛି, ଏ ର ଭ୍ୟାଲୁ ଜାଣିବାର ଅଛି। ଇଫ୍ ଏ ଆଣ୍ଡ ବି ଆର୍ ଟୁ ଡିଫରେଣ୍ଟ ଇଣ୍ଟିଜର୍, ଏ ଏବଂ ବି କ'ଣ ଅଟନ୍ତି, ଏ ଏବଂ ବି ଦୁଇଟି ଡିଫରେଣ୍ଟ ଇଣ୍ଟିଜର୍ ଅଟନ୍ତି, ଏବଂ ଦେ ଆର୍ ପ୍ରଡ଼କ୍ଟ ଇଜ୍ 40, ଏବଂ ଏ ଏବଂ ବିକୁ ଆମେ ଯଦି ଗୁଣନ କରିବା ତାହେଲେ କେତେ ଆସିବ କହୁଛି, 40 ଆସିବ କୁହାଯାଇଛି, ଏବଂ ଏ ଏବଂ ବି ଦୁଇଟି ଇଣ୍ଟିଜର୍ ଅଟନ୍ତି, ତାହେଲେ ଆମକୁ ଏ ର ଭ୍ୟାଲୁ ଜାଣିବାର ଅଛି। ଆମେ ପ୍ରଥମେ ଜାଣିବା ଇଣ୍ଟିଜର୍ କାହାକୁ କୁହାଯାଏ, ଇଣ୍ଟିଜର୍ କୁହାଯାଏ ସମସ୍ତ ପଜିଟିଭ୍ ନମ୍ବର, ସମସ୍ତ ନେଗେଟିଭ୍ ନମ୍ବର, ଏବଂ ଜିରୋ ଅଲସୋ ଇଣ୍ଟିଜର୍, ପଜିଟିଭ୍ ନମ୍ବର, ନେଗେଟିଭ୍ ନମ୍ବର ଏବଂ ଜିରୋକୁ ଆମେ କ'ଣ କହିଥାଉ, ଇଣ୍ଟିଜର୍ କହିଥାଉ। ତେଣୁ ପ୍ରଥମ ଷ୍ଟେଟମେଣ୍ଟ ଦେଖିବା, ଏ ଇଜ୍ ଏନ୍ ଅଡ୍ ଇଣ୍ଟିଜର୍, ଯଦି ଏ ଅଡ୍ ଇଣ୍ଟିଜର୍ ହେବ ତାହେଲେ ଆମେ ଏର ଭ୍ୟାଲୁ ଜାଣିପାରିବା କି, କରିବା ତାର ପ୍ରଡ଼କ୍ଟ କେତେ ଆସୁଛି, 40 ଆସୁଛି, ତେଣୁ 1 ଇଣ୍ଟୁ 40 40,
टू इंटु 20 40 हे ता सहित थ्री हे ना 4 × 10 4 × 10 ताहले 40 आसुच्छे ता सहित 5 × 8 कर 40 आसुच्छे ताहले ये गोटे अड इंटीजर वन मध्य हो पार फाइव मध्य हो पार कि कौटा हे आम जापर कि तेणु प्रथम स्टेटमेंट रू आम जापर ना तार आंसर एर भैल्यू के अटे आमको ए रैल्यू जानवर अच्छे बी इज ग्रेटर देन ए बी हे बी इज ग्रेटर देन ए ताहले आम जापर कि बी रैल्यू मल्टीपल आसूँ गोटे भैल्यू आसे आम जापर था कि बी रैल्यू मल्टीपल आसूँ तेणु यार आंसर आम देपर कि पारा ना कहीं मल्टीपल आंसर आसूँ तार तेणु आम जदि प्रथम स्टेटमेंट रू जापर ताल वन लिखा सेकेंड स्टेटमेंट रू सेकेंड लिखा बहुत रू जापर थार्ड लिखिदेव और जापर ना तो फोर्थ देव तेणु आम यार आंसर जापर ना तेणु यार सठिक आंसर कौन हे फोर लिखा फोरटा ए रे अच्छी तेणु ए हे यार सठिक आंसर नेक्स्ट क्वेश्चन देखा इन ए सर्टेन कोडेड लांगुएज इफ द व्हाट अ स्टूडेंट इज कोडेड एज 1920 2145 1420 देन सेट सेट को कौन कोड कर स्टूडेंट को कौन कोड कर या कोड कर एसीटी को कौन कोड कर लॉजिक कौन लगी देखो लॉजिक कौन लगी एस मान हूँ एस मान के नंबर अटे तार एग्जाक्ट कोड को लिखा जाए तार एग्जाक्ट कोड को लिखा जाए एस मान के अटे तार कोड 19 अटे तेणु 19 लिखि दी टी मैंने 20 अटे तार कोड 20 लिखि दी यू मैंने 21 अटे तार 21 लिखि दी एग्जाक्ट कोड को लिखा जाए तेणु आमको कौन जानवर अच्छे एस ई टी जानवर अच्छी स्टूडेंट भितर ही अच्छे तार कोड एस मैंने एटार मध्य दी जाए 19 इ मैंने के फाइव अटे जाने आम टी मैंने 20 19 5 20 हम यार सठिक आंसर कौटा अच्छी 19520 सी रे अच्छे तेणु सी हम यार सठिक आंसर एग्जाक्ट कोड को लिखि दि जाए 20 नंबर क्वेश्चन देखा एटार सेमी दि जाए गोटे क्वेश्चन दि जाए तार दुईट स्टेटमेंट दि जाए तार आंसर आम क्या नहीं कर देखा ह्वाट इज द परसेंटेज ऑफ मिल्क इन द सॉल्यूशन गोटे सॉल्यूशन अच्छी गोटे सॉल्यूशन अच्छी कौन भरा जाए ह्वाट इज द मिल्क व्हाट इज द परसेंटेज ऑफ मिल्क आमको मिल्क रो परसेंटेज जानवा अच्छे ये सॉल्यूशन एथेरे कौन अच्छे वाटर मध्य अच्छे एवं मिल्क मध्य अच्छे वाटर मध्य अच्छे एवं मिल्क मध्य अच्छे ताले आमको मिल्क रो सॉल्यूशन जानिपार अच्छे ताले आम को स्टेटमेंट को नहीं करी परबा प्रथमे कौन कहि दे आर द टोटल अमाउंट ऑफ सॉल्यूशन इज 5 लीटर 5 लीटर एथेरे सॉल्यूशन अच्छे 5 लीटर सॉल्यूशन थिले आम जानिपार कि सेथेरे मिल्क केते अच्छे 5 लीटर सॉल्यूशन अच्छे दही दही सॉरी मिल्क एवं वाटर 5 लीटर अच्छे कि आमको कौन जानवर अच्छे मिल्क जानवर अच्छे आम 5 लीटर अच्छे खाली कहले जानपर कि आप पारे ना तेणु प्रथमटा भूल अटे सेकेंड स्टेटमेंट कौन कहे अमाउंट ऑफ वाटर इन द सॉल्यूशन इज 3 लीटर केवल सेकेंड स्टेटमेंट रू आपन कि अमाउंट ऑफ सॉल्यूशन वाटर इन द सॉल्यूशन इज 3 लीटर सॉल्यूशन रे 3 लीटर कौन अच्छे वाटर अच्छे केवल सेकेंड स्टेटमेंट रू करहब ना फर्स्ट स्टेटमेंट को धरतु ना सेकेंड स्टेटमेंट केवल करें ना केवल 3 लीटर वाटर अच्छी कहले आप जापर कित मिल्क अच्छी से सॉल्यूशन के आम जानी तेना बोथ को जब आप कंबाइन करेंगे बोथ को जब आम कंबाइन करवा दुईट स्टेटमेंट ताल सॉल्यूशन 5 लीटर अच्छी से कौन अच्छी 3 लीटर वाटर अच्छी ताल के लिटर थे 2 लीटर थी 2 लीटर थी मिल्क थी तेना आम जापर केसेंट अच्छी मिल्क केसेंट अच्छी जापर 2 लीटर अच्छी केते लीटर रू 5 लीटर रू तेना जापर 40% हे तेणु यार सठिक आंसर कौन हम बोथ स्टेटमेंट रू जापर तेणु थार्ड हे यार सठिक आंसर बा ए हे यार सठिक आंसर नेक्स्ट क्वेश्चन देखा टीचिंग एप्टीट्यूड्र यह रिजनिंग एवं एजुकेशन एवं जेनेल अवेरने क्वेश्चन नेक्स्ट क्वेश्चन देखा टीचिंग एपिसोड्र ए स्टूडेंट कंटिन्यूअसली ट्राई टू ड्र अटेंशन ऑफ द टीचर्स ड्यूरिंग टीचिंग
ହ୍ୱାଟ୍ କ୍ୟାନ୍ ବି ଦ ପସିବଲ୍ କଜ୍ ଅଫ୍ ଦିସ୍ ବିହେଭିଅର୍ ଦ ଷ୍ଟୁଡ଼େଣ୍ଟ। ତାହେଲେ ଷ୍ଟୁଡ଼େଣ୍ଟର କ'ଣ ପ୍ରୋବ୍ଲେମ୍ ଅଛି କୁହାଯାଇଛି। ଜଣେ ଷ୍ଟୁଡ଼େଣ୍ଟଟି କ'ଣ କରୁଛି, ସେ ଷ୍ଟୁଡ଼େଣ୍ଟ କ'ଣ କରୁଛି, କଣ୍ଟିନ୍ୟୁଅସ୍ଲି ସେ ଟିଚରର ଆଟେନସନ୍ ଚାହୁଁଛି ବା ଟିଚରକୁ ଦେଖୁଛି। ସେ କାହିଁକି ଦେଖୁଛି ବା କାହିଁକି ତାହାର ଆଟେନସନ୍ ଚାହୁଁଛି, କାହିଁକି ନା ସେ ବୁଝିପାରୁନଥିବ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ, ୱେନ୍ ଟୁ ଷ୍ଟେ ଇନ୍ ଦ କ୍ଲାସ୍, ୱେନ୍ ଟୁ ପ୍ଲେ ଆଉଟସାଇଡ଼ ଦ କ୍ଲାସ୍, ଅଣ୍ଡରଷ୍ଟାଣ୍ଡ ହ୍ୱାଟ୍ ଦ ଟିଚର୍ ଇଜ୍ ଟିଚିଂ, ଟିଚର୍ ଯେଉଁ ଟିଚିଂ ଦେଉଛନ୍ତି ତାହାକୁ ବୁଝିପାରୁଛି। ସେଥିପାଇଁ ବାରମ୍ବାର ସେ ଚାହୁଁଛି ନା ସେ ବ୍ରେକ୍ ନେବା ପାଇଁ ଚାହୁଁଛି, ନା ବାହାରକୁ ଯିବା ପାଇଁ ଚାହୁଁଛି, ନା ଇଜ୍ ଅନେବଲ୍ ଟୁ ଅଣ୍ଡରଷ୍ଟାଣ୍ଡ ହ୍ୱାଟ୍ ଇଜ୍ ବିଂ ଟଟ୍, ସେ ବୁଝିପାରୁନାହିଁ ସେଥିପାଇଁ ଟିଚର୍କୁ ଚାହୁଁଛି। ତେଣୁ ଡି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସେକେଣ୍ଡ ଲାଙ୍ଗୁଏଜ୍ ଏକ୍ୱିଜିସନ୍ ଇନଭଲ୍ଭସ୍ ଆକ୍ଟିଭ୍ ଆଣ୍ଡ ଡାଇନାମିକ୍ ମେଣ୍ଟାଲ୍ ପ୍ରୋସେସ୍। ଆମକୁ କ'ଣ ଲାଗିଥାଏ, ସେକେଣ୍ଡ ଲାଙ୍ଗୁଏଜ୍ ଆମର କ'ଣ ଅଟେ, ଇଂଲିଶ ଅଛି, ଇଂଲିଶ ଅଟେ। ଇଂଲିଶକୁ ଆମେ ଶିଖିବା ପାଇଁ ଆମକୁ କ'ଣ ଦରକାର, ଆକ୍ଟିଭ୍ ଏବଂ ଡାଇନାମିକ୍ ମେଣ୍ଟାଲ୍ ପ୍ରୋସେସ୍ ଦରକାର। ଆମେ ଫାଷ୍ଟ ଲାଙ୍ଗୁଏଜ୍ ସେମିତି ମଧ୍ୟ ଶିଖିଥାଉ, ଆମେ ଆମକୁ ପ୍ରଥମରୁ ଆମେ ସେଥିରେ ଫାଷ୍ଟ ଥାଉ ସେଥିପାଇଁ, କିନ୍ତୁ ଆମେ ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ ପଢ଼ିବା ପାଇଁ ଆମକୁ କ'ଣ ଦରକାର, ଆକ୍ଟିଭ୍ ମାଇଣ୍ଡ ଦରକାର ବା ଡାଇନାମିକ୍ ମେଣ୍ଟାଲ୍ ପ୍ରୋସେସ୍ ଦରକାର। ଇଟ୍ କ୍ୟାନ୍ ବି ବ୍ରଡ଼ଲି ଗ୍ରୁପେଡ୍ ଇନ୍ଟୁ ଥ୍ରୀ କ୍ୟାଟେଗୋରି ଇନ୍ ଲର୍ଣ୍ଣିଂ ଷ୍ଟ୍ରାଟେଜି, ହ୍ୱିଚ୍ ଅଫ୍ ଦ ଫଲୋଇଂ ଡଜ୍ ନଟ୍ ବିଲଙ୍ଗ୍ ଟୁ ଦିସ୍ ଗ୍ରୁପ୍। ତାହେଲେ ତାହାକୁ ତାହା କେଉଁ ଗ୍ରୁପ୍ରେ ଆସିନଥାଏ କୁହାଯାଇଛି। ଆମକୁ ସେକେଣ୍ଡ ଲାଙ୍ଗୁଏଜ୍ ହେଉଛି ଇଂଲିଶ ଅଟେ, ଆମର ସେକେଣ୍ଡ ଲାଙ୍ଗୁଏଜ୍ କ'ଣ ଅଟେ, ଇଂଲିଶ ଅଟେ। ଇଂଲିଶକୁ ଶିଖିବା ପାଇଁ ଆମକୁ କ'ଣ ଦରକାର, ଆକ୍ଟିଭ୍ ପାର୍ଟିସିପେଟ୍ ଦରକାର, ତା ସହିତ ଡାଇନାମିକ୍ ମେଣ୍ଟାଲ୍ ପ୍ରୋସେସ୍। ଆପଣ ଠିକ୍ ଭାବରେ ବୁଝିବେ, ଠିକ୍ ଭାବରେ ଆଟେନସନ୍ ରଖିବେ, ତାହେଲେ ଆପଣ ଇଂଲିଶ ଶିଖିପାରିଥାନ୍ତି, ଓଡ଼ିଆକୁ ସେମିତି ଶିଖିପାରିଥାନ୍ତି, ଓଡ଼ିଆ ଆପଣଙ୍କ ମାତୃଭାଷା ହେଉଛି ଅଟେ। ତେଣୁ ଏବଂ ଏହାକୁ ଆମେ ତିନିଟି କ୍ୟାଟେଗୋରିରେ ବିଭକ୍ତ କରାଯାଇଛି ଏହି ପ୍ରୋସେସ୍କୁ। ତେଣୁ କେଉଁଟା ନୁହେଁ କୁହାଯାଇଛି, କେଉଁଟା ନଟ୍ କୁହାଯାଇଛି, କେଉଁଟା ନୁହେଁ ଏହା ମଧ୍ୟରେ, କେଉଁଟା ନୁହେଁ, କଗ୍ନେଟିଭ୍ ଷ୍ଟ୍ରାଟେଜି। କଗ୍ନେଟିଭ୍ ଷ୍ଟ୍ରାଟେଜି ଦରକାର ଆପଣଙ୍କୁ ଶିଖିବା ପାଇଁ ସଠିକ୍ ଅଟେ, ମେଟା କଗ୍ନେଟିଭ୍ ଷ୍ଟ୍ରାଟେଜି ଏହା ମଧ୍ୟ ଅଟେ, ଏବଂ ଏଫେକ୍ଟିଭ୍ ଷ୍ଟ୍ରାଟେଜି ଏହା ମଧ୍ୟ ଅଟେ, କିନ୍ତୁ ଆଣ୍ଟି କଗ୍ନେଟିଭ୍ ଷ୍ଟ୍ରାଟେଜି ନୁହେଁ ଏଥିରେ। ତେଣୁ ଡି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଏ ଟିଚର୍ ଆସ୍କସ୍ ଅର୍ ଷ୍ଟୁଡେଣ୍ଟ ଟୁ ରିଡ଼୍ ଏ ପେସେଜ୍, ସି ଦେନ୍ ଅବଜର୍ଭ ଦେମ୍ ଏଣ୍ଡ ରେକର୍ଡ଼ସ୍ ଅର୍ ଅବଜର୍ଭେସନ୍ ଆବାଉଟ୍ ଦେୟାର ରିଡ଼ିଂ ସ୍କିଲ୍, ସି ଦେନ୍ ଗିଭ୍ସ ଦେମ୍ ଫିଡ଼୍ବ୍ୟାକ୍, ହ୍ୱିଚ୍ ଫର୍ମ ଅଫ୍ ଆସେସ୍ମେଣ୍ଟ ଇଜ୍ ଦ ଟିଚର୍ ଫଲୋଇଂ। ଟିଚର୍ କ'ଣ କରିଛନ୍ତି, ପିଲାଟିକୁ ପଢ଼ିବା ପାଇଁ ଦେଇଛନ୍ତି ଏବଂ ତାହାଦ୍ୱାରା ଯେଉଁ ପଢ଼ୁଛି ତାହାକୁ ସେ ଅବଜର୍ଭ କରିଛନ୍ତି ଏବଂ ସେ ଆସେସ୍ମେଣ୍ଟ କରୁଛନ୍ତି। ତାହାଦ୍ୱାରା ତାହାକୁ କ'ଣ କ'ଣ କୁହାଯିବ, ତାହାଦ୍ୱାରା ସେ କ'ଣ କରୁଛନ୍ତି, ଅବଜର୍ଭ କରୁଛନ୍ତି ଏବଂ ତାହାର କ'ଣ ଭୁଲ୍ ଅଛି ତାହାର ଫିଡ଼୍ବ୍ୟାକ୍ ବିଷୟରେ ଜାଣିପାରୁଛନ୍ତି। ଏହି ପ୍ରକାର ଆସେସ୍ମେଣ୍ଟକୁ କ'ଣ କୁହାଯିବ, କୁହାଯାଇଛି ଏହାକୁ କ'ଣ କୁହାଯିବ, ଯେତେବେଳେ ଡ୍ୟୁରିଂ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ପଢ଼ାଇବା ସମୟରେ କରାଯାଇଥାଏ ତାହାକୁ କ'ଣ କୁହାଯାଏ, ଫର୍ମେଟିଭ୍ ଆସେସ୍ମେଣ୍ଟ କୁହାଯାଏ। ପଢ଼ାଇବା ସମୟରେ ପଢ଼ିବାକୁ ଦେଇଛନ୍ତି ଏବଂ ସେ ନିଜେ ଦେଖୁଛନ୍ତି ପିଲାଟି ପଢ଼ିପାରୁଛି ନା ନାହିଁ, ତା'ର ଭୁଲ୍ ଅଛି ନା ନାହିଁ, ତା'ର ଫିଡ଼୍ବ୍ୟାକ୍ ନେଉଛନ୍ତି ଅବଜର୍ଭ କରିକି, ତାହାକୁ କୁହାଯାଏ ଫର୍ମେଟିଭ୍ ଆସେସ୍ମେଣ୍ଟ ଡ୍ୟୁରିଂ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ସମୟରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ରିଡ଼୍ ଦିସ୍ ମେସେଜ୍ ଫ୍ରମ୍ ଦ ଡାଏରୀ ଅଫ୍ ଏ ଟିଚର୍ ଟିଚିଂ କ୍ଲାସ୍ 4, ଟୁଡେ ରିତୁ ଆଜ୍ ଏଗେନ୍ ରେସ୍ଲେସ୍ ଏଣ୍ଡ ସି ଡିଷ୍ଟର୍ବ ଅଦର୍ ଷ୍ଟୁଡେଣ୍ଟ। ରିତୁ କ'ଣ କରୁଛି, ରେସ୍ଲେସ୍ ହୋଇଯାଉଛି ଏବଂ ଅନ୍ୟ ଷ୍ଟୁଡେଣ୍ଟମାନଙ୍କୁ ସେ ଡିଷ୍ଟର୍ବ କରୁଛି। ରିତୁ ଇଜ୍ ଇମ୍ପଲ୍ସିଭ୍ ଏବଂ ସେ କ'ଣ କରୁଛି, କଲି ଝଗଡ଼ା କରୁଛି, ଗେଟ୍ସ ଅପ୍ ସଡନ୍ଲି ଏଣ୍ଡ ବିଂ ଟୁ ଟେଲ୍ ଏ ଷ୍ଟୋରୀ, ଇଟ୍ ସିମ୍ସ ଦିସ୍ ହେଜ୍ ବିନ୍ ହ୍ୟାପେନିଂ ସିନ୍ସ କ୍ଲାସ୍ ସେକେଣ୍ଡ, ଏବଂ ସେ କ୍ଲାସ୍ ସେକେଣ୍ଡରୁ ସେମିତି କରୁଛି। ନୋ ଆଇ ଥିଙ୍କ୍ ଆଇ ମଷ୍ଟ ରିକ୍ୱେଷ୍ଟ ରିତୁ ପ୍ୟାରେଣ୍ଟସ୍ ଟୁ ସେଟ୍ ଅପ୍ ଏନ୍ ଆପଏଣ୍ଟମେଣ୍ଟ ୱିଥ୍ ଏ ଥେରାପିଷ୍ଟ ଟୁ ଟେଷ୍ଟ ରିତୁ, ଦ ଥେରାପିଷ୍ଟ ଇଜ୍ ଲାଇକ୍ଲି ଟୁ ଟେଷ୍ଟ ରିତୁ ଫର୍ ହ୍ୱିଚ୍ ଅଫ୍ ଦ ଫଲୋଇଂ ପ୍ରୋବ୍ଲେମ୍ସ। ତାହେଲେ ସେ ଥେରାପିଷ୍ଟଟି କ'ଣ ଟେଷ୍ଟ କରିବ କୁହାଯାଇଛି, ରିତୁ କ'ଣ କରୁଛି, ସେ ଅନ୍ୟ ପିଲାମାନଙ୍କ ସହିତ କଲି ଝଗଡ଼ା କରୁଛି, ଡିଷ୍ଟର୍ବ କରୁଛି, ତା'ର ସେ ଆଟେନସନ୍ ରଖିପାରୁନାହିଁ ଏବଂ ସେ ରାଗି ଯାଉଛି ଅନ୍ୟ ପିଲାମାନଙ୍କୁ ଡିଷ୍ଟର୍ବ କରୁଛି, ରେସ୍ଲେସ୍ ହୋଇଯାଉଛି, ଏହିଭଳି ତା'ର ଗୁଣ ଅଛି ଏବଂ କ୍ଲାସ୍ ସେକେଣ୍ଡରୁ ତା'ର ଏହିଭଳି ଅଛି। ଏବଂ ଆପଣ ମନେକର ଜଣେ ଟିଚର୍ ଅଟନ୍ତି, ତାହେଲେ ତା'ର ପ୍ୟାରେଣ୍ଟସ୍କୁ
କ'ଣ ଟେଷ୍ଟ କରିବା ପାଇଁ, ଗୋଟେ ଥେରାପିଷ୍ଟକୁ ଟେଷ୍ଟ କରିବା ପାଇଁ ଆପଣ ଦେଖାଇଲେ, ଦେଖାଇବା ପାଇଁ କହିଲେ ତାହାର ପ୍ୟାରେଣ୍ଟସ୍କୁ, ତାହେଲେ କ'ଣ ଆପଣ ଦେଖାଇବେ? ଏହି ପ୍ରକାର ପ୍ରୋବ୍ଲେମ୍କୁ କ'ଣ କୁହାଯାଏ? ପିଲାଟି ରାଗିଯିବ, ତା ସହିତ ସେ ରେସଲେସ୍ ହୋଇଯିବ ବା ଅନ୍ୟ ପିଲାମାନଙ୍କୁ ଦୁଷ୍ଟ କରିବ, ତାହେଲେ ତାହାର କ'ଣ ଅଛି? ତାର ଧ୍ୟାନ ରଖିପାରୁନି ସେ ପଢ଼ାରେ, ତେଣୁ ଏହାକୁ କ'ଣ କୁହାଯାଏ? ADHD କୁହାଯାଏ। ADHD ମାନେ ଆଟେନସନ୍ ଡେଫିସିଟ୍ ହାଇପର୍ ଆକ୍ଟିଭିଟି ଡିଜର୍ଡର୍, ତାର ଫୁଲ୍ ଫର୍ମ। ସେ ଧ୍ୟାନ ରଖିପାରୁନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ହ୍ୱିଚ୍ ଅଫ୍ ଦ ଫଲୋଇଙ୍ଗ ବୁକ୍ ଟ୍ରିଟ୍ସ ଦ ଏଜୁକେସନ୍ ଅଫ୍ ଏନ୍ ଇମାଜିନେରୀ ଷ୍ଟୁଡେଣ୍ଟ ହ୍ୱାଇଲ୍ ଆଡ଼ଭୋକେଟିଂ ଦ୍ୟାଟ୍ ଅଲ୍ ଏଜୁକେସନ୍ ସୁଡ୍ ବି ନ୍ୟାଚୁରାଲ୍ ଆଣ୍ଡ ସ୍ପଣ୍ଟାନିୟସ୍। କେଉଁ ବୁକ୍ ଅନୁସାରେ କ'ଣ ଅଛି? ଏଜୁକେସନ୍ ମାନେ କ'ଣ ଅଟେ? ନ୍ୟାଚୁରାଲ୍ ଏବଂ ସ୍ପଣ୍ଟାନିୟସ୍ ଅଟେ। କାହା ଅନୁସାରେ? ଇମାଇଲ୍ ଅନୁସାରେ, କାହା ଇମାଇଲ୍ଙ୍କର ବୁକ୍ ଅନୁସାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ହ୍ୱାଟ ଏମଙ୍ଗସ୍ ଦ ଫଲୋଇଙ୍ଗ ହେଜ୍ ବିନ୍ ଦ ଏରିଆ ଅଫ୍ ଫୋକସ୍ ଅଫ୍ RMSA ସ୍କିମ୍ ଇନିସିଏଟେଡ୍ ବାଇ ଦ ଗଭର୍ଣ୍ଣମେଣ୍ଟ ଇନ୍ 2009। ଏ RMSAକୁ କ୍ଷେତ୍ରରେ କରିଥାଏ, RMSAର ଫୁଲ୍ ଫର୍ମ କ'ଣ ଅଟେ? 2009 ମସିହାରେ ଆସିଥିଲା, ସମସ୍ତେ ଜାଣିଛନ୍ତି, ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ। ତେଣୁ କେଉଁ କ୍ଷେତ୍ରରେ? ମାଧ୍ୟମିକ କ୍ଷେତ୍ରରେ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଇମ୍ପ୍ରୁଭିଙ୍ଗ ଦ ଏସେସ୍ ଆଣ୍ଡ କ୍ୱାଲିଟି ଅଫ୍ ସେକେଣ୍ଡାରୀ ଏଜୁକେସନ୍। ସେକେଣ୍ଡାରୀ ଏଜୁକେସନ୍ କ୍ଷେତ୍ରରେ ସେ କାର୍ଯ୍ୟ କରିଥାଏ RMSA। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ହ୍ୱାଟ ଇଜ୍ ଦ ନେମ୍ ଅଫ୍ ଇଣ୍ଡିଆ ଲାଙ୍ଗୁଏଜ୍ ପ୍ଲାଟଫର୍ମ ଲଞ୍ଚେଡ୍ ବାଇ CIL ମୈସୁର ଟୁ ପବ୍ଲିଶ କଣ୍ଟେଣ୍ଟ ଇନ୍ 121 ଲାଙ୍ଗୁଏଜ୍ ଏନ୍ ହୋଷ୍ଟ ଅନଲାଇନ୍ କ୍ଲାସେସ୍। କେଉଁ ପ୍ଲାଟଫର୍ମକୁ ସିଲ୍ ମୈସୁର ଦ୍ୱାରା ଲଞ୍ଚ କରାଯାଇଥିଲା? ତାହାର ମେନ୍ ଏମ୍ କ'ଣ ଥିଲା? 121 ଲାଙ୍ଗୁଏଜ୍ରେ ସେ ପବ୍ଲିଶ କରିଥିଲା କଣ୍ଟେଣ୍ଟକୁ, 121 ଲାଙ୍ଗୁଏଜ୍ରେ ଅନଲାଇନ୍ କ୍ଲାସେସ୍। ତାହାକୁ କ'ଣ କୁହାଯାଏ? ଭାରତବାଣୀ କୁହାଯାଏ, ତାହାକୁ କୁହାଯାଏ ଭାରତବାଣୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଦ ମେଣ୍ଟାଲ ମଡ଼େଲ୍ସ କ୍ରିଏଟେଡ୍ ଇନ୍ ଦ ହେଡ଼୍ ଏଜ୍ ଦ ରିଜଲ୍ଟ ଅଫ୍ ଏକ୍ସପିରିଏନ୍ସ ଇଜ୍ ଟର୍ମ ଏଜ୍। ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ ସ୍କିମା କୁହାଯାଏ। ସ୍କିମା ମାନେ କ'ଣ ଅଟେ? ମେଣ୍ଟାଲ ମଡ଼େଲ୍ସ କ୍ରିଏଟେଡ୍ ଇନ୍ ଦ ହେଡ଼୍ସ ଏଜ୍ ରିଜଲ୍ଟ ଅଫ୍ ଏକ୍ସପିରିଏନ୍ସ। ଆପଣ ଯେଉଁ ଏକ୍ସପିରିଏନ୍ସ ଦ୍ୱାରା ଆପଣ ମେଣ୍ଟାଲ ମଡ଼େଲ୍ ଯେଉଁ ତିଆରି କରିଥାନ୍ତି, ତାହା କ'ଣ କୁହାଯାଏ? ସ୍କିମା କୁହାଯାଏ। ସ୍କିମା ମାନେ କ'ଣ ଅଟେ? ମନେକର ଆପଣ ନ୍ୟୁୟର୍କ ସିଟି ଦେଖିନାହିଁ, ନ୍ୟୁୟର୍କ ସିଟି ଦେଖିନାହିଁ, ଆପଣ ଗଲେ ନ୍ୟୁୟର୍କ, ନ୍ୟୁୟର୍କକୁ ଗଲେ ନ୍ୟୁୟର୍କ ସିଟିକୁ ଦେଖିଲେ କେମିତି ଅଛି, ତାହାକୁ ଆପଣ ଡାଇରେକ୍ଟ ଦେଖିଲେ ଏବଂ ଆପଣଙ୍କ ମାଇଣ୍ଡରେ ମେଣ୍ଟାଲ ଆପଣ କ୍ରିଏଟ୍ କରିନେଲେ କି ନ୍ୟୁୟର୍କ ସିଟିରେ ଏଇଭଳି ଥାଏ, ତ ତାହାକୁ କ'ଣ କୁହାଯାଏ? ତାହାକୁ ସ୍କିମା କୁହାଯାଏ। ପ୍ରଥମେ ଯେଉଁଟା ଦେଖିଥାନ୍ତି, ପ୍ରଥମେ ଦେଖିକି ଏହିଭଳି ଥାଏ ବୋଲି ଆପଣ ଯେଉଁ ମେଣ୍ଟାଲି ଆପଣ ସ୍ଥିର କରିନେଇଥାନ୍ତି କି ଏହିଭଳି ହିଁ ଥାଏ ନ୍ୟୁୟର୍କ ସିଟି ବା ଯେକୌଣସି ଜିନିଷ, ତାହାକୁ କୁହାଯାଏ ସ୍କିମା କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ହ୍ୱିଚ୍ ଅଫ୍ ଦ ଫଲୋଇଂ ଇଜ୍ ଦ ମୋଷ୍ଟ ଆପ୍ରୋପ୍ରିଏଟ୍ ୱେ ଫର୍ ଏନ୍ହାନ୍ସିଂ ଦ ପ୍ରୋସେସ୍ ଅଫ୍ ଲର୍ଣ୍ଣିଂ ଇନ୍ ଏ କ୍ଲାସରୁମ୍। କ୍ଲାସରୁମ୍ରେ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ ଅଟେ କି ଆମେ ଲର୍ଣ୍ଣିଂ କରିପାରିବା କ୍ଲାସରୁମ୍ରେ କ'ଣ ଅଟେ? କ'ଣ ଅଟେ? ଆକ୍ଟିଭ୍ ପାର୍ଟିସିପେସନ୍, ଏନ୍ସରିଂ ଆକ୍ଟିଭ୍ ପାର୍ଟିସିପେସନ୍ ଦୋଇଜ୍ ଦ ଇଣ୍ଟର ଆକ୍ଟିଭ୍ କ୍ଲାସରୁମ୍ ସେସନ୍। କ୍ଲାସରୁମ୍ରେ ଆକ୍ଟିଭ୍ ପାର୍ଟିସିପେସନ୍ କରିବା, ତାହା ହେଉଛି ଲର୍ଣ୍ଣିଂ। ଆକ୍ଟିଭ୍ ପାର୍ଟିସିପେସନ୍ ହେଲେ କ'ଣ ହୋଇଥାଏ? ପିଲାଟିର ଲର୍ଣ୍ଣିଂ ଠିକ ଭାବରେ ହୋଇଥାଏ, ତେଣୁ ଏ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ହ୍ୱିଚ୍ ଷ୍ଟ୍ରାଟେଜିକ୍ ନେସନ୍ ବିଲ୍ଡିଂ ଇନିସିଏଟିଭ୍ ଇଜ୍ ନୀତି ଆୟୋଗ ସେଟ୍ ଟୁ ଲଞ୍ଚ ଦ କୋଚ୍ ଷ୍ଟୁଡେଣ୍ଟ। ଷ୍ଟୁଡେଣ୍ଟମାନଙ୍କୁ କୋଚ୍ କରିବା ପାଇଁ ନୀତି ଆୟୋଗ କେଉଁଟାକୁ ଲଞ୍ଚ କରିଥିଲା? କେଉଁଟାକୁ ଲଞ୍ଚ କରିଥିଲା? ମେଣ୍ଟର ଇଣ୍ଡିଆ କ୍ୟାମ୍ପେନ୍। ମେଣ୍ଟର ଇଣ୍ଡିଆ କ୍ୟାମ୍ପେନ୍ ଲଞ୍ଚ କରିଥିଲା ନୀତି ଆୟୋଗ ଷ୍ଟୁଡେଣ୍ଟମାନଙ୍କୁ କୋଚ୍ କରିବା ପାଇଁ। ନେକ୍ସଟ ଦେଖିବା, ଏହା ଥିଲା ଟିଚିଂ ଏପିସୋଡ଼ର। ନେକ୍ସଟ ଦେଖିବା, ଓଡ଼ିଆ ଗ୍ରାମାର ଇଂଲିଶ ପଢ଼ା ହେବନି, ତେଣୁ ଇଂଲିଶକୁ ଛାଡ଼ି ଅନ୍ୟ କ୍ୱେଶ୍ଚିନ୍କୁ ଆମେ ସମସ୍ତ ଡିସ୍କସନ୍ କରିବା। ଏହି ଟନ୍ ଠ ଏହି ସମସ୍ତ କେଉଁଠାରେ ଆସିଥାଏ? ବର୍ଗ ବ୍ୟଞ୍ଜନକୁ ପାଞ୍ଚଟି ଭାଗରେ ବିଭକ୍ତ କରାଯାଇଛି, କରୁମ ପର୍ଯ୍ୟନ୍ତ, ଏବଂ ଏହାର କେଉଁଠାରେ ଆସିଥାଏ ଏହା କୁହାଯାଇଛି। ଟରେ ଆସିଥାଏ ଟଠ ଡଢ଼ ଅଣରେ ଆସିଥାଏ କଚଟ ଟରେ ଆସିଥାଏ, ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଟ ଟ ବର୍ଣ୍ଣରେ ଆସିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଥକୁ କାହିଁକି ଦନ୍ତ ବ୍ୟଞ୍ଜନ କୁହାଯାଏ? ଥକୁ କାହିଁକି ଦନ୍ତ ବ୍ୟଞ୍ଜନ କୁହାଯାଏ? କାହିଁକି ନା ଦାନ୍ତରେ ଲାଗିଥାଏ, ସେଥିପାଇଁ ଉଚ୍ଚାରଣ ସମୟରେ ଜିଭର ଆଗ ଅଂଶ ଦାନ୍ତ ମୂଳରେ ଲାଗେ।
ଯେଉଁ ପଦର କ୍ରିୟା ସହିତ ସମ୍ପର୍କ ନଥାଏ ତାକୁ କ'ଣ କୁହାଯାଏ? ଯେଉଁ ପଦର କ୍ରିୟା ସହିତ ସମ୍ପର୍କ ନଥାଏ କୁହାଯାଇଛି, ନଥିଲେ ସମ୍ବନ୍ଧ ପଦ। ସମ୍ବନ୍ଧ ପଦରେ କ'ଣ ହୋଇଥାଏ? ଷଷ୍ଠୀ ବିଭକ୍ତି। ଏବଂ ଯେଉଁ ପଦର କ୍ରିୟା ସହିତ ସମ୍ପର୍କ ଥାଏ ତାହା କ'ଣ କୁହାଯାଏ? କାରକ, ଯାହାର ନଥିଲେ ସମ୍ବନ୍ଧ ପଦ। କାରକ 6 ପ୍ରକାର ଏବଂ ବିଭକ୍ତି 7 ପ୍ରକାର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଝରକା ପାଇଁ କାଚ, ଝରକା କାଚ କେଉଁ ସମାସ ଅଟେ? ଏହା ଚତୁର୍ଥୀ ତତ୍ପୁରୁଷ ସମାସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଏ ଚ ଶବ୍ଦର ଆଦ୍ୟରେ ନ ରହି ଅନ୍ୟତ୍ର ରହିଲେ କେଉଁ ଆକାରରେ ଉଚ୍ଚାରିତ ହୁଏ? ଜ ନୁହେଁ, ୟ ଅଟେ, ୟ ସରି ଜ ଜ ଅଟେ। ଆଗରେ ନ ରହି ସେ ଅନ୍ୟରେ ରହିଲେ କ'ଣ ଉଚ୍ଚାରିତ ହୁଏ? ୟ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ 4ଟି ବ୍ୟଞ୍ଜନ ବର୍ଣ୍ଣ ସ୍ୱତନ୍ତ୍ର ବର୍ଣ୍ଣ ନୁହନ୍ତି? କେଉଁଟା ନୁହେଁ ସ୍ୱତନ୍ତ୍ର ବର୍ଣ୍ଣ? ଡ ଢ ୟ ଏବଂ ଲ। ଜ ୟ ର ଲ ଏବଂ ଲ ଏବଂ ଅ କୁ କେଉଁ ବର୍ଣ୍ଣ କୁହାଯାଏ? ଏହାକୁ କୁହାଯାଏ ଅନ୍ତସ୍ଥ ବର୍ଣ୍ଣ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ର ବର୍ଣ୍ଣରେ ର ଫଳା କେତେବେଳେ ଯୁକ୍ତ ହୁଏ? କେତେବେଳେ ହୋଇଥାଏ? ବ୍ୟଞ୍ଜନ ବର୍ଣ୍ଣ ପରେ ଯୁକ୍ତ ହେଲେ ହୋଇଥାଏ। ପ୍ରତ୍ୟେକ ବର୍ଗର ବର୍ଗ ବ୍ୟଞ୍ଜନର 5ମ ବର୍ଣ୍ଣକୁ କ'ଣ କୁହାଯାଏ? ବା ଲାଷ୍ଟ 5ଟି ଅକ୍ଷର, ବର୍ଗ ବ୍ୟଞ୍ଜନକୁ ଯେଉଁ 5ଟି ଭାଗରେ ବିଭକ୍ତ କରାଯାଇଛି ତାହାର ଲାଷ୍ଟ 5ଟି ଅକ୍ଷରକୁ କ'ଣ କୁହାଯାଏ? ଅନୁନାସିକ କୁହାଯାଏ। ସହର କେଉଁ ପଦ ଅଟେ? ଯେଉଁ ପଦ କୌଣସି ନାମକୁ ବୁଝାଇଲେ ତାହା କ'ଣ କୁହାଯାଏ? ସହର ଗୋଟିଏ ନାମ, ତେଣୁ ବିଶେଷ କୁହାଯାଏ। କୌଣସି ଗୁଣକୁ ବିଷୟରେ ବୁଝାଇଲେ ବିଶେଷଣ, ଏବଂ କୌଣସି ନାମ ପରିବର୍ତ୍ତେ ବ୍ୟବହାର ହେଲେ ସର୍ବନାମ। ନେକ୍ସଟ ଦେଖିବା ହିଷ୍ଟ୍ରି ଏବଂ ପଲିଟିକାଲ ସାଇନ୍ସର କ୍ୱେଶ୍ଚିନ୍। ଆପଣ ଲାଇକ୍ କରିନାହିଁ ତାହେଲେ ଲାଇକ୍ କରନ୍ତୁ, ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ତାହା ମଧ୍ୟ କରନ୍ତୁ। ଦ ଫାଷ୍ଟ ଲଫୁଲ ହିନ୍ଦୁ ଇଡୋର ମ୍ୟାରେଜ୍ ଏବଂ ଦ ଅପରକାଷ୍ଟ ଇନ୍ ଇଣ୍ଡିଆ ୱାଜ୍ ସେଲିବ୍ରେଟେଡ୍ ଇନ୍ କୋଲକାତା ଅନ୍ 7 ଡିସେମ୍ବର 1854 ଅଣ୍ଡର ଦ ଇନ୍ସପିରେସନ୍ ଆଣ୍ଡ ସୁପରଭିଜନ୍ ଅଫ୍ ବିଦ୍ୟାସାଗର। ଫାଷ୍ଟ ହିନ୍ଦୁ ଇଡୋର ମ୍ୟାରେଜ୍ ଆକ୍ଟ କେବେ ପାସ୍ କରାଯାଇଥିଲା? 1856 ମସିହାରେ, 7 ଡିସେମ୍ବର 1856 ମସିହାରେ ଏହାକୁ ପାସ୍ କରାଯାଇଥିଲା। କାହା ଦ୍ୱାରା? ଲର୍ଡ କେନିଙ୍କ ଦ୍ୱାରା। ଏବଂ ସେ କାହାକୁ ଇନ୍ସପାୟର୍ ହୋଇଥିଲେ? ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କୁ ଇନ୍ସପାୟର୍ କରିଥିଲେ। ଏବଂ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର କାହାକୁ ଇନ୍ଫ୍ଲୁଏନ୍ସ ହୋଇଥିଲେ କୁହାଯାଇଛି? କାହାକୁ ଇନ୍ଫ୍ଲୁଏନ୍ସ ହୋଇଥିଲେ ସେ? ରିମ୍ୟାରେଜ୍ ୱାଜ୍ ପରମିଟେଡ୍ ଟୁ ଦ ଲୋ କାଷ୍ଟ ଅଫ୍ ଇଣ୍ଡିଆ ଆଟ୍ ବିଫୋର୍ 1856। 1856 ପୂର୍ବରୁ ଲୋ କାଷ୍ଟ ମାନଙ୍କର କ'ଣ କରାଯାଉଥିଲା? ୱିଡୋ ରିମ୍ୟାରେଜ୍ କରାଯାଉଥିଲା। ତାହାକୁ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ଇନ୍ଫ୍ଲୁଏନ୍ସ ହୋଇଥିଲେ, ଏବଂ ତାଙ୍କୁ ଇନ୍ଫ୍ଲୁଏନ୍ସ ହୋଇଥିଲେ ଲର୍ଡ କେନିଙ୍ଗ ଏବଂ ୱିଡୋ ରିମ୍ୟାରେଜ୍ ଆକ୍ଟ 7 ଡିସେମ୍ବର 1856 ମସିହାରେ ପାସ୍ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ହୁ ଏମଂ ଦ ଫଲିଙ୍ଗ ଇନ୍ କଣ୍ଟେକ୍ସଟ ଅଫ୍ ବେଙ୍ଗାଲ ସେଡ୍ ୱି ମଷ୍ଟ ଇଣ୍ଡେଡ୍ ବିକେମ୍ ନବାବ ଅୱାର ସେଲ୍ଫ? କିଏ ନିଜକୁ ନିଜେ କହିଥିଲେ ମୁଁ ହେଉଛି ବେଙ୍ଗାଲର ନବାବ? କିଏ କହିଥିଲେ? ରବର୍ଟ କ୍ଲାଇଭ୍ କହିଥିଲେ, ରବର୍ଟ କ୍ଲାଇଭ୍। ଏବଂ ସେ 2ଥର ଗଭର୍ଣ୍ଣର ରହିଥିଲେ ବେଙ୍ଗାଲର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ହ୍ୱିଚ୍ ଅଫ୍ ଦ ଫଲିଙ୍ଗ ଅର୍ଗାନାଇଜେସନ୍ ୱାଜ୍ ଫାଉଣ୍ଡେଡ୍ ବାଇ ଦୟାନନ୍ଦ ସରସ୍ୱତୀ? ଦୟାନନ୍ଦ ସରସ୍ୱତୀ କ'ଣ ତିଆରି କରିଥିଲେ? ଆର୍ଯ୍ୟ ସମାଜ, ଆର୍ଯ୍ୟ ସମାଜକୁ ତିଆରି କରିଥିଲେ। କେବେ କରିଥିଲେ? 1875 ମସିହାରେ। ଏବଂ ସେ ସତ୍ୟାର୍ଥ ପ୍ରକାଶ ତାହାକୁ ମଧ୍ୟ ଲେଖିଥିଲେ, ସତ୍ୟାର୍ଥ ପ୍ରକାଶ ବୁକ୍କୁ। ଏବଂ ତା ସହିତ ସେ DAV ଦୟାନନ୍ଦ ଆଙ୍ଗ୍ଲୋ ବୈଦିକ ସ୍କୁଲର ଫାଉଣ୍ଡର ଅଟନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ହ୍ୱିଚ୍ ଅଫ୍ ଦ ଫଲିଙ୍ଗ ୱାଜ୍ ନଟ୍ ଏ ପ୍ରମିନେଣ୍ଟ ନ୍ୟାସନାଲିଷ୍ଟ ନ୍ୟୁଜ୍ ପେପର୍ ଡ୍ୟୁରିଂ ଦ ଫ୍ରିଡମ୍ ଷ୍ଟ୍ରଗଲ୍ ଅଫ୍ ଇଣ୍ଡିଆ? ଆମ ଫ୍ରିଡମ୍ ଷ୍ଟ୍ରଗଲର କେଉଁଟା ଗୋଟେ ନ୍ୟୁଜ୍ ପେପର୍ ନୁହେଁ କୁହାଯାଇଛି? କେଉଁଟା ଗୋଟେ ନ୍ୟୁଜ୍ ପେପର୍ ନୁହେଁ? ରୋଷ୍ଟ ଗୁପ୍ତର ଏହା ଅଟେ। ରୋଷ୍ଟ ଗୁପ୍ତର କିଏ ଲେଖିଥିଲେ? ଦାଦାଭାଇ ନାରୋଜୀ ଲେଖିଥିଲେ। ହିନ୍ଦୁସ୍ତାନ ଟାଇମ୍ସ ଏହା ମଧ୍ୟ ଗୋଟେ ଫ୍ରିଡମ୍ ଷ୍ଟ୍ରଗଲ୍ର ନ୍ୟୁଜ୍ ପେପର୍। କିଏ ଲେଖିଥିଲେ ଏହା? ସୁନ୍ଦର ସିଂ ଲାୟଲପୁରୀ ଲେଖିଥିଲେ। ହିନ୍ଦୁ ପେଟ୍ରିଏଟ୍ ଏହା ମଧ୍ୟ ଅଟେ। କିଏ ଲେଖିଥିଲେ ହିନ୍ଦୁ ପେଟ୍ରିଏଟ୍?
ମଧୁସୂଦନ ରାୟ ଲେଖିଥିଲେ ଏବଂ ଆକବର ଆଇଏମ୍ ନୁହେଁ। ଏ ଆକବର ଆଇଏମ୍ଟା ଫ୍ରିଡ଼ମ୍ ଷ୍ଟ୍ରଗଲ୍ର ନ୍ୟୁଜ୍ ପେପର୍ ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ହୁଇଚ୍ ଜଜ୍ ଇଜ୍ ନୋନ୍ ଟୁ ହେଭ୍ ପଏଣ୍ଟ ପିଲ୍ ଅର୍ ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍। କାହା କେଉଁ ଜଜ୍କୁ କୁହାଯାଏ ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍ ବା ପିଲ୍ କୁହାଯାଏ? କାହା କୁହାଯାଏ? ଜଷ୍ଟିସ୍ ପି ଏନ୍ ଭଗବତୀକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଦ୍ୱିତୀୟ ବିଶ୍ୱଯୁଦ୍ଧ ଅନୁସାରେ କେଉଁଟା କିଛି ଷ୍ଟେଟମେଣ୍ଟ ଦେଇଛି, କେଉଁଟା ସଠିକ୍ ଅଟେ କୁହାଯାଇଛି? ଦେଖିବା କେଉଁଟା ସଠିକ୍ ଅଟେ। ଜର୍ମାନ ଆଟାକ୍ ଅନ୍ ୟୁଏସ୍ଏସ୍ଆର୍ ରିଜଲ୍ଟେଡ୍ ଇନ୍ ଏଣ୍ଟ୍ରି ଇନ୍ ଟୁ ଦ ସେକେଣ୍ଡ ୱାର୍ଲଡ ୱାର୍। ଜର୍ମାନୀ କାହାକୁ ଆଟାକ୍ କରିଥିଲା? ୟୁଏସ୍ଏସ୍ଆର୍କୁ ଆଟାକ୍ କରିଥିଲା, ତାହାଦ୍ୱାରା ସେ ଯୁଦ୍ଧକୁ ଆସିଥିଲା। ସଠିକ୍ ଅଟେ, ପ୍ରଥମଟା ସଠିକ୍ ଅଟେ। ଜାପାନ ଆଟାକ୍ କରିନଥିଲା, ୟୁଏସ୍ଏସ୍ଆର୍ ଆଟାକ୍ କରିଥିଲା, ସରି ଜର୍ମାନୀ ଆଟାକ୍ କରିଥିଲା। ଜାପାନ ବର୍ମାନ ଅଫ୍ ପଲ୍ ହାର୍ବର୍ ଟୁ ଲେଟ୍ ଦ ୟୁଏସ୍ ଏଣ୍ଟ୍ରି ଇନ୍ ଟୁ ଦ ସେକେଣ୍ଡ ୱାର୍ଲଡ ୱାର୍। ଜର୍ମାନୀ କ'ଣ କରିଥିଲା? ବମ୍ ଫେକିଥିଲା କାହାଠାରେ? ଆମେରିକାର ପଲ୍ ହାର୍ବର୍ ଠାରେ। ତାପରେ କ'ଣ ହୋଇଥିଲା? ୟୁଏସ୍ ଆସିଥିଲା ଯୁଦ୍ଧକୁ, ସଠିକ୍ ଅଟେ ଏହା। ନେକ୍ସଟ କ'ଣ ଦେଇଛି? ଜର୍ମାନୀ କରିନଥିଲା, ଜାପାନ କରିଥିଲା, ତେଣୁ ଫାର୍ଷ୍ଟ ଏବଂ ଥାର୍ଡ଼ଟା କରେକ୍ଟ ଅଟେ। ତେଣୁ କ'ଣ ହେବ ଏହାର ସଠିକ୍ ଆନ୍ସର୍? ଡିରେ ଦିଆଯାଇଛି, ତେଣୁ ଡି ହେବ ଏହାର ସଠିକ୍ ଆନ୍ସର୍, ଫାର୍ଷ୍ଟ ଏବଂ ଥାର୍ଡ଼ଟା କରେକ୍ଟ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବ୍ରିଟିଶ ଅଫିସର ରିଡ୍ ଆଣ୍ଡ ମନରୋ ୱାଣ୍ଟେଡ୍ ଟୁ ରିମୁଭ୍ ଦ ଆମାଉଣ୍ଟ ଅଫ୍ ରେଭିନ୍ୟୁ କଲେକ୍ସନ୍, ସୋ ଦି ଇଣ୍ଟ୍ରୋଡ୍ୟୁସ୍ ଦ ରୟତ ବାଡ଼ି ସିଷ୍ଟମ୍। ହ୍ୱାଟ୍ ଇଜ୍ ଦିସ୍ ଇମ୍ପ୍ଲେ? ରୟତ ବାଡ଼ି ସିଷ୍ଟମ୍ ମାନେ କ'ଣ ଅଟେ କୁହାଯାଇଛି? ରୟତ ବାଡ଼ି ସିଷ୍ଟମ୍ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ମୁନରୋ କରିଥିଲେ, ଲର୍ଡ ମୁନରୋ, ମାଡ୍ରାସର ଗଭର୍ଣ୍ଣର ଥିଲେ, 1820 ମସିହାରେ ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ତେଣୁ ତାହା ଅନୁସାରେ କେଉଁଟା ସଠିକ୍ ଅଟେ କୁହାଯାଇଛି? ପ୍ରଥମରେ କ'ଣ ଦେଇଛି? ଏଗ୍ରିମେଣ୍ଟ ୱାର୍ ମେଡ୍ ୱିଥ୍ ଦ ଆକ୍ଚୁଆଲ୍ କଲ୍ଟିଭେଟର୍ଠାରେ କ'ଣ କରାଯାଇଥିଲା? ଏଗ୍ରିମେଣ୍ଟ କରାଯାଇଥିଲା ସଠିକ୍ ଅଟେ। କଲ୍ଟିଭେଟର୍ ୱାର୍ ରେକଗ୍ନାଇଜ୍ ଦ ଓନର୍, କଲ୍ଟିଭେଟର୍ କ'ଣ ଥିଲା? ଲ୍ୟାଣ୍ଡର ଓନର୍ ଭାବରେ କରାଯାଇଥିଲା, ଏଥିରେ ସଠିକ୍ ଅଟେ ଏହା ମଧ୍ୟ। କଲ୍ଟିଭେଟର୍ ୱାଜ୍ ଗିଭେନ୍ ଆପ୍ଲିକାନ୍ସ ଟୁ ଇମ୍ପ୍ରୁଭ୍ ପ୍ରଡକ୍ସନ୍ ବିଷୟରେ କୌଣସି କରିନଥିଲେ ବ୍ରିଟିଶର୍ମାନେ ତା ବିଷୟରେ ଇମ୍ପ୍ରୁଭମେଣ୍ଟ ବିଷୟରେ। ତା ସହିତ ଡିରେ କ'ଣ, ଆଇଭିରେ କ'ଣ ଦେଇଛି? ନ୍ୟୁ ହାଇବ୍ରିଡ୍ ସିଡ୍ସ ଆଣ୍ଡ ଫର୍ଟିଲାଇଜର୍ ୱାର୍ ପ୍ରୋଭାଇଡେଡ୍ ଦ ଫାର୍ମର୍। ଫାର୍ମର୍ମାନଙ୍କୁ ବ୍ରିଟିଶର୍ମାନେ ସାର ଦେଉଥିଲେ କି? ଦେଉନଥିଲେ, ବା କୌଣସି ସିଡ୍ସ ବିହନ ମଧ୍ୟ ଦେଉନଥିଲେ। ତେଣୁ ଥାର୍ଡ଼ ଏବଂ ଫୋର୍ଥଟା ଭୁଲ ଅଟେ ଏବଂ ଫାର୍ଷ୍ଟ ଏବଂ ସେକେଣ୍ଡଟା କରେକ୍ଟ ଅଟେ। ଏଠାରେ କ'ଣ କରାଯାଇଥିଲା ଏହି ସିଷ୍ଟମ୍ ଦ୍ୱାରା? 50% ଯେଉଁ ଜାଗାରେ ଚାଷ ହେଉନଥିଲା ସେ ଜାଗାରେ ଟ୍ୟାକ୍ସ କଲେକ୍ସନ୍ କରାଯାଉଥିଲା, ଏବଂ ଯେଉଁ ଜାଗାରେ ଚାଷ ହେଉଥିଲା 60% ଟ୍ୟାକ୍ସ କଲେକ୍ସନ୍ କରାଯାଉଥିଲା, ଏବଂ ଏଥିରେ ମିଡ଼ିଲ୍ ମ୍ୟାନ୍ ନଥିଲେ, ଡାଇରେକ୍ଟ ଫାର୍ମର୍ ଠାରୁ କଲେକ୍ସନ୍ କରାଯାଉଥିଲା। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଫାର୍ଷ୍ଟ ଏବଂ ସେକେଣ୍ଡଟା କରେକ୍ଟ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ହୁ ଆଜ୍ ଦ ଓନ୍ଲି ଇଣ୍ଡିଆନ୍ ଟୁ ବି ଇଲେକ୍ଟେଡ୍ ଆଜ୍ ଦ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ? 3 times ତିନି ଥର ପର୍ଯ୍ୟନ୍ତ ପ୍ରେସିଡେଣ୍ଟ ହୋଇଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର। କିଏ ଥିଲେ? ଦାଦାଭାଇ ନୌରୋଜୀ 3 times ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରେସିଡେଣ୍ଟ ଥିଲେ। ହୁଇଚ୍ ଦ ଗାର୍ଡିଆନ୍ ଅଫ୍ ଫଣ୍ଡାମେଣ୍ଟାଲ୍ ରାଇଟ୍? ଫଣ୍ଡାମେଣ୍ଟାଲ୍ ରାଇଟ୍ର ଗାର୍ଡିଆନ୍ କାହାକୁ କୁହାଯାଏ? କିଏ ସୁରକ୍ଷା ଆମକୁ ଦେଇଥାଏ ଫଣ୍ଡାମେଣ୍ଟାଲ୍ ରାଇଟ୍ର? ଜୁଡ଼ିସିଆରୀ ମାନେ କ'ଣ ଅଟେ? ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ହୁ ଆଜ୍ ଦ ଲିଡର୍ ଅଫ୍ ୟଙ୍ଗ ବେଙ୍ଗଲ ମୁଭମେଣ୍ଟ ଦେଟ୍ ରେଡିକଲ୍ସ ଅଲ୍ ଓଲ୍ଡ ସୋସିଆଲ୍ ଟ୍ରାଡିସନ୍ ଆଣ୍ଡ କଷ୍ଟମ୍? ୟଙ୍ଗ ବେଙ୍ଗଲ ମୁଭମେଣ୍ଟର ଲିଡର୍ କିଏ ଥିଲେ? ହେନେରୀ ଭିଭିଆନ୍ ଡେରୋଜିଓ ଥିଲେ, ୟଙ୍ଗ ବେଙ୍ଗଲ ମୁଭମେଣ୍ଟର ଲିଡର୍ ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଦ ସେକେଣ୍ଡ ୱାର୍ଲଡ ୱାର୍ ଇଜ୍ ନୋନ୍ ଏଜ୍ ଦ ବ୍ଲଡିଏଷ୍ଟ ଏଜ୍ ୱେଲ୍ ଏଜ୍ ଦ ଲାର୍ଜେଷ୍ଟ ୱାର୍ ଇନ୍ ହିଷ୍ଟ୍ରି, ଦ ଫାଇନାଲ୍ ସଲ୍ୟୁସନ୍ ଇଜ୍ ନୋନ୍ ଏଜ୍? ଫାଇନାଲ୍ ସଲ୍ୟୁସନ୍ କ'ଣ କୁହାଯାଏ ସେକେଣ୍ଡ ୱାର୍ଲଡ ୱାର୍ର? ତାହା କୁହାଯାଏ ହୋଲୋକଷ୍ଟ କୁହାଯାଏ। ଏହାର ସଠିକ୍ ଆନ୍ସର୍ କ'ଣ ହେବ? ହୋଲୋକଷ୍ଟ କୁହାଯାଏ ଫାଇନାଲ୍ ସଲ୍ୟୁସନ୍କୁ, ବା ହିଟଲର କିଛି ଲୋକଙ୍କୁ ମାରିଦେଇଥିଲେ, କିଛି ଜୁସ୍ ଲୋକଙ୍କୁ ମାରିଦେଇଥିଲେ, ତାହାକୁ ମଧ୍ୟ କ'ଣ କୁହାଯାଏ? ହୋଲୋକଷ୍ଟ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ହ୍ୱେନ୍ ୱାଜ୍ ଦ ଫାର୍ଷ୍ଟ ଇଂଲିଶ ଫ୍ୟାକ୍ଟ୍ରି ସେଟ୍ ଅପ୍ ଇନ୍ ଇଣ୍ଡିଆ? ଆମ ଦେଶରେ ଫାର୍ଷ୍ଟ ବ୍ରିଟିଶମାନେ ଫ୍ୟାକ୍ଟ୍ରି କେବେ ସ୍ଥାପନ କରିଥିଲେ? କେବେ କରିଥିଲେ? 1651 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଦ ଇଣ୍ଟ୍ରୋଡକ୍ସନ୍ ଅଫ୍ ନୋ କନ୍ଫିଡେନ୍ସ ମୋସନ୍ ଇନ୍ ଦ ଲୋକସଭା ରିକ୍ୱେର୍ ଦ ସପୋର୍ଟ ଅଫ୍ ହାଉ ମେନି ମେମ୍ବର୍ସ? ନୋ କନ୍ଫିଡେନ୍ସ ମୋସନ୍ କେଉଁ ଜାଗାରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥାଏ?
କେବଳ ଲୋକସଭାରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥାଏ, ଏବଂ ଏହା କିଏ କରିଥାଏ, ଓପୋଜିସନ୍ ପାର୍ଟି ଦ୍ୱାରା କରାଯାଇଥାଏ। ସେଥିରେ କେତେ ମେମ୍ବରଙ୍କର ସପୋର୍ଟ ହେବା କଥା କୁହାଯାଇଛି। କେତେ ହେବା କଥା? 50 ଜଣ ମେମ୍ବର୍ସଙ୍କର 50। ଏବଂ ଏହା କିପରି ପାସ୍ କରାଯାଇଥାଏ? ସିମ୍ପଲ୍ ମେଜୋରିଟି ଦ୍ୱାରା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ହିୟର୍ ଆର୍ ଟୁ ଷ୍ଟେଟମେଣ୍ଟ ଆବାଉଟ୍ ଦ ଜର୍ମାନ ଏୟାରଫୋର୍ସ। ସେକେଣ୍ଡ ୱାର୍ଲଡ ୱାର୍ରେ ଜର୍ମାନ ଏୟାରଫୋର୍ସ ବିଷୟରେ 2ଟି ଷ୍ଟେଟମେଣ୍ଟ ଦିଆଯାଇଛି, କେଉଁଟା ସଠିକ୍ ଅଟେ କୁହାଯାଇଛି? ଦ ଜର୍ମାନ ଏୟାରଫୋର୍ସ ୱାଜ୍ କଲ୍ଡ ଲିଡ୍ ୱେବ୍ ସଠିକ୍ ଅଟେ। ଜର୍ମାନ ଏୟାରଫୋର୍ସ ୱାଜ୍ ଦ ବେଷ୍ଟ ଫୋର୍ସ ଅଫ୍ ଇଟ୍ କାଇଣ୍ଡ। ବହୁତ କରେକ୍ଟ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ହ୍ୱିଚ୍ ଅଫ୍ ଦ ଫଲିଙ୍ଗ ରିଫର୍ମ ୱାଜ୍ ନଟ୍ ସଜେଷ୍ଟେଡ୍ ବାଇ ରାଜା ରାମରେ। ରାଜା ରାମରେ କେଉଁଟା ସଜେଷ୍ଟ କରିନଥିଲେ କୁହାଯାଇଛି, କେଉଁଟା କରିନଥିଲେ? ଡିମାଣ୍ଡ ଫର ଦ ଇଣ୍ଡିଆନାଇଜେସନ୍ ଅଫ୍ ସୁପ୍ରିୟର୍ ସର୍ଭିସେସ୍ ସଠିକ୍ ଅଟେ। ସେପାରେସନ୍ ଅଫ୍ ଏକ୍ଜିକ୍ୟୁଟିଭ୍ ଏବଂ ଜୁଡ଼ିସିଆରୀ ମଧ୍ୟ କହିଥିଲେ। ଏବଂ ଡିରେ କ'ଣ ଦେଇଛି? ଜୁଡ଼ିସିଆଲ ଇକ୍ୱାଲିଟି ବିଟୁଇନ୍ ଇଣ୍ଡିଆନ୍ ଏବଂ ୟୁରୋପମାନଙ୍କୁ ଜୁଡ଼ିସିଆଲ ଇକ୍ୱାଲିଟି ଦେବା ବିଷୟରେ ମଧ୍ୟ କହିଥିଲେ, କିନ୍ତୁ ଏ ସିଟା କହିନଥିଲେ। ଲିଗାଲାଇଜେସନ୍ ଅଫ୍ ୱିଡୋ ରିମ୍ୟାରେଜ୍ ଏହା କହିନଥିଲେ। ଏହା ରାଜା ରାମରେ କହିନଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ହ୍ୱିଚ୍ ଅଫ୍ ଦ ଫଲିଂ ସିଷ୍ଟମ୍ ୱାଜ୍ ଇଣ୍ଟ୍ରୋଡ୍ୟୁସ୍ଡ ବାଇ ଲର୍ଡ କର୍ଣ୍ଣୱାଲିସ୍ ଫର୍ ବେଟର୍ ଆଡମିନିଷ୍ଟ୍ରେସନ୍ ଅଫ୍ ଇଣ୍ଡିଆ। ଲର୍ଡ କର୍ଣ୍ଣୱାଲିସ୍ କ'ଣ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? କ'ଣ କରିଥିଲେ? ସିଭିଲ୍ ସର୍ଭିସ୍ କରିଥିଲେ। ଏବଂ କେବେ ସିଭିଲ୍ ସର୍ଭିସ୍ କରିଥିଲେ? 21 ବର୍ଷ ଥିଲା ମ୍ୟାକ୍ସିମମ୍। ଲଣ୍ଡନଠାରେ ଏକ୍ଜାମ୍ ହେଉଥିଲା। ତା ସହିତ ସତ୍ୟେନ୍ଦ୍ରନାଥ ଟାଗୋର ସର୍ବପ୍ରଥମେ କ୍ୱାଲିଫାଏ କରିଥିଲେ 1862 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ହୁ ପ୍ରିସାଇଡ୍ ଓଭର୍ ଦ ଡିସ୍ପ୍ୟୁଟ୍ ରିଗାର୍ଡିଂ ଦ ଇଲେକ୍ସନ୍ ଅଫ୍ ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟଙ୍କର ଇଲେକ୍ସନ୍ର ଡିସ୍ପ୍ୟୁଟ୍ କୌଣସି ଗଣ୍ଡଗୋଳ ହେଲେ କେଉଁ ଜାଗାରେ ସମାଧାନ କରାଯାଇଥାଏ? କେଉଁ ଜାଗାରେ କରାଯାଇଥାଏ? ସୁପ୍ରିମକୋର୍ଟରେ କରାଯାଇଥାଏ, ପ୍ରେସିଡେଣ୍ଟଙ୍କର ଇଲେକ୍ସନ୍ର କୌଣସି ଗଣ୍ଡଗୋଳ ହେଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଇଣ୍ଡିଆ ଇଜ୍ ସୋଭରିଜିନ୍ ଏଣ୍ଡ ଡେସ୍ ଗଭର୍ଣ୍ଣମେଣ୍ଟ। କିପରି ଗଭର୍ଣ୍ଣମେଣ୍ଟ ଅଟେ? ଆମ ଦେଶ ହେଉଛି ସୋଭରିଜିନ୍। ସୋଭରିଜିନ୍ ମାନେ କାହାରି ବିନା ଡିସିଜନ୍ରେ ଆମେ ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରି ଅଟେ। ତା ସହିତ ଅନ୍ୟ କ'ଣ କ'ଣ ଅଟେ? କ'ଣ ଅଟେ? ସୋସିଆଲିଷ୍ଟ ଅଟେ, ସେକୁଲାର ଅଟେ, ତା ସହିତ ଡେମୋକ୍ରାଟିକ୍ ରିପବ୍ଲିକ୍ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ହ୍ୱେ ୱାଜ୍ ରିଡ୍ୟୁସିଂ ଦ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଫର୍ ସିଟିଂ ଇନ୍ ଦ ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ଇନ୍ ଟୁ 19 ଇୟର୍ସ ଡିସ୍ଲାଇକ୍ ବାଇ ଦ ଇଣ୍ଡିଆନ୍। ସିଭିଲ୍ ସର୍ଭିସ୍କୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଆମ ଦେଶରେ? ଲର୍ଡ କର୍ଣ୍ଣୱାଲିସ୍ କରିଥିଲେ। ଏବଂ ତାପରେ କ'ଣ କରାଗଲା? ତାହାକୁ 21 ବର୍ଷ ଥିଲା ମ୍ୟାକ୍ସିମମ୍ ଏଜ୍, ତାହାକୁ 19 ବର୍ଷ କରିଦିଆଯାଇଥିଲା। କାହା ଦ୍ୱାରା? ଲର୍ଡ ଲିଟନ୍ ଦ୍ୱାରା। ତା ସହିତ 1/6 ସିଟ୍ ରିଚ୍ ଇଣ୍ଡିଆନ୍ ଏବଂ ପ୍ରିନ୍ସିଲି ଷ୍ଟେଟ୍ ପାଇଁ ରିଜର୍ଭ କରିଦିଆଯାଇଥିଲା। ଏବଂ ଏହି 21 ବର୍ଷରୁ 19 ବର୍ଷ ଯେଉଁ କରିଦିଆଗଲା, ଏହାକୁ ଇଣ୍ଡିଆନ୍ ମାନେ ଡିସ୍ଲାଇକ୍ କରୁଥିଲେ। କାହିଁକି କରୁଥିଲେ? କାହିଁକି ନା ଇଣ୍ଡିଆନ୍ କୁଡ୍ ନଟ୍ କମ୍ପ୍ଲିଟ୍ ଗ୍ରାଜୁଏସନ୍ ବାଇ ଦ୍ୟାଟ୍ ଏଜ୍। 19 ବର୍ଷ ମଧ୍ୟରେ କେହି ମଧ୍ୟ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରୁନଥିଲେ ଇଣ୍ଡିଆନ୍ ମାନେ। ସେଥିପାଇଁ ସେମାନେ ସିଭିଲ୍ ସର୍ଭିସର ଏଜ୍କୁ ରିଡ୍ୟୁସ୍ କରିଦେଇଥିଲେ, ତାହାକୁ ବିରୋଧ କରୁଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦ ପାର୍ଲିମେଣ୍ଟାରି ସିଷ୍ଟମ୍ ଅଫ୍ ଗଭର୍ଣ୍ଣମେଣ୍ଟ ଇନ୍ ଇଣ୍ଡିଆ ଇଜ୍ ବେଷ୍ଟ ଅନ୍ ହ୍ୱିଚ୍ ମଡ଼େଲ୍ ଅଫ୍ ଗଭର୍ଣ୍ଣମେଣ୍ଟ? ଏହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏହାର ଆନ୍ସର୍ କ'ଣ ହେବ ଆପଣଙ୍କ ପାଇଁ ଅଟେ? ଆପଣ ଏହାର ଆନ୍ସର୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନେକ୍ସଟ ଦେଖିବା ଜିଓଗ୍ରାଫିର କ୍ୱେଶ୍ଚନ୍। ଲ୍ୟାଣ୍ଡ ଲେବର୍ କ୍ୟାପିଟାଲ୍ ଆର୍ ଟାଇପ୍ସ ଅଫ୍ ଇକୋନୋମିକ୍ ରିସୋର୍ସେସ୍ ହ୍ୱିଚ୍ ଇଜ୍ ଦ ଫୋର୍ଥ ଟାଇପ୍ସ ଅଫ୍ ଇକୋନୋମିକ୍ ରିସୋର୍ସେସ୍। ତାହେଲେ ଫୋର୍ ଟାଇପ୍ ଅଫ୍ ଇକୋନୋମିକ୍ ରିସୋର୍ସେସ୍ କ'ଣ ଅଟେ? ଫ୍ୟାକ୍ଟର୍ ଅଫ୍ ପ୍ରଡକ୍ସନ୍ ଅନୁସାରେ। ଫ୍ୟାକ୍ଟର୍ ଅଫ୍ ପ୍ରଡକ୍ସନ୍ ଅନୁସାରେ ଆମକୁ କ'ଣ ଦରକାର ପଡ଼ିଥାଏ? ଲ୍ୟାଣ୍ଡ ଦରକାର ପଡ଼ିଥାଏ, ଲେବର୍ ଦରକାର ପଡ଼ିଥାଏ, ତା ସହିତ କ୍ୟାପିଟାଲ୍, ତା ସହିତ ଅନ୍ୟ କ'ଣ ଦରକାର ପଡ଼ିଥାଏ? କ'ଣ ଦରକାର ପଡ଼ିଥାଏ? ଏଣ୍ଟରପ୍ରେନରସିପ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। KVIC ଖାଦି ଭିଲେଜ୍ ଇଣ୍ଡଷ୍ଟ୍ରି କମିଶନ୍ ଟାଇପ୍ସ ଇଜ୍ ହ୍ୱିଚ୍ ଟାଇପ୍ ଅଫ୍ ବାୟୋଗ୍ୟାସ୍ ପ୍ଲାଣ୍ଟ? ଏହା କେଉଁ ପ୍ରକାର ବାୟୋଗ୍ୟାସ୍ ପ୍ଲାଣ୍ଟ ଅଟେ? ଏହା ହେଉଛି ଗୋଟେ ଫ୍ଲୋଟିଂ ଡୋମ୍ ଟାଇପ୍। ଏହାର ସଠିକ୍ ଆନ୍ସର୍ ହେବ ଫ୍ଲୋଟିଂ ଡୋମ୍ ଟାଇପ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ହ୍ୱାଟ୍ ଇଜ୍ ଦ ଲାର୍ଜେଷ୍ଟ ରିଭର୍ ବେସିନ୍ ଇନ୍ ଇଣ୍ଡିଆ? ଇଣ୍ଡିଆର ଲାର୍ଜେଷ୍ଟ ରିଭର୍ ବେସିନ୍ କେଉଁଟା ଅଟେ? ଗାଙ୍ଗେସ୍ ବେସିନ୍।
ହ୍ୱାଟ ଲାଇଜ୍ 90 ଡିଗ୍ରୀ ନର୍ଥ ଅଫ୍ ଇକ୍ୱେଟର? 90 ଡିଗ୍ରୀ ନର୍ଥ ଅଫ୍ ଇକ୍ୱେଟରକୁ କ'ଣ କୁହାଯାଏ? ନର୍ଥ ପୋଲ୍ କୁହାଯାଏ, ନର୍ଥ ପୋଲ୍। 90 ଡିଗ୍ରୀ ସାଉଥ୍ ହେଲେ ସାଉଥ୍ ପୋଲ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଇଣ୍ଡିଆ ଇଜ୍ ଏ ପାର୍ଟ ଅଫ୍ ପ୍ୟାରିସ୍ ଏଗ୍ରିମେଣ୍ଟ, ଦ ଗୋଲ୍ ଅଫ୍ ଦିସ୍ ଏଗ୍ରିମେଣ୍ଟ ଇଜ୍ ଟୁ କିପ୍ ଦ ଇନକ୍ରିଜ୍ ଇନ୍ ଗ୍ଲୋବାଲ୍ ଆଭରେଜ୍ ଟେମ୍ପରେଚର୍ ବିଲୋ ହ୍ୱାଟ୍ ଲେଭେଲ୍। ଇଣ୍ଡିଆ ହେଉଛି, ଆମ ଦେଶ ହେଉଛି ଗୋଟେ ପ୍ୟାରିସ୍ ଏଗ୍ରିମେଣ୍ଟର ପାର୍ଟ ଅଟେ। ଏଥିରେ କ'ଣ କରାଯାଇଥିଲା, ଗ୍ଲୋବାଲ ଯେଉଁ ଟେମ୍ପରେଚର୍ ଇନକ୍ରିଜ୍ ହେଉଛି ତାହାକୁ କମ୍ କରିବା ତାହାର ମେନ୍ ଏମ୍ ଥିଲା। ତାହେଲେ କେତେ ପରସେଣ୍ଟ ତାହାକୁ କମ୍ କରିବା ତାହାର ଏମ୍ ଥିଲା କୁହାଯାଇଛି? କେତେ ପରସେଣ୍ଟ ଥିଲା? 1%। ୱାନ୍ ପରସେଣ୍ଟ ନୁହେଁ, 2%। 2% ହେବ ଏହାର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ହ୍ୱାଟ୍ ଇଜ୍ ସୋସିଆଲ୍ କ୍ୟାପିଟାଲ? ସୋସିଆଲ୍ କ୍ୟାପିଟାଲ ମାନେ କ'ଣ ଅଟେ? ସୋସିଆଲ୍ କ୍ୟାପିଟାଲ ମାନେ କ'ଣ ଅଟେ? ସୋସିଆଲ୍ କ୍ୟାପିଟାଲ ମାନେ ହେଉଛି ନେଟୱାର୍କ ଅଫ୍ ରିଲେସନ୍ସିପ୍ ଏବଂ ପିପୁଲ ଏବଂ ସୋସାଇଟି, ଲୋକମାନଙ୍କ ସହିତ ଏବଂ ସମାଜ ସହିତ ରିଲେସନ୍ସିପ୍ ରଖିବାକୁ ତାହା କ'ଣ କୁହାଯାଏ? ସୋସିଆଲ୍ କ୍ୟାପିଟାଲ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆଉଟ୍ ଅଫ୍ 36 ବାୟୋଡାଇଭର୍ସିଟି ହଟ୍ସ୍ପଟ୍ ଅଫ୍ ଦ ୱାର୍ଲ୍ଡ, ହାଉ ମେନି ଆର୍ ଦେୟାର୍ ଇନ୍ ଇଣ୍ଡିଆ? 36ଟି କ'ଣ ଅଛି ବାୟୋଡାଇଭର୍ସିଟି ହଟ୍ସ୍ପଟ୍ ଅଛି ଆମ ଦେଶ ୱାର୍ଲ୍ଡରେ, ଏବଂ ଇଣ୍ଡିଆରେ କେତେଟି ଅଛି କୁହାଯାଇଛି? କେତେଟି ଅଛି? 4ଟି। 4ଟି ଇଣ୍ଡିଆରେ ଅଛି ଏବଂ 36ଟି ଟୋଟାଲ୍ ୱାର୍ଲ୍ଡରେ ଅଛି। ଏକ୍ୱିଫାୟାର ମାନେ କ'ଣ ଅଟେ? ଏକ୍ୱିଫାୟାର ମାନେ କ'ଣ ଅଟେ? ଏକ୍ୱିଫାୟାର ମାନେ ହେଉଛି ପୋରସ୍ ରକ୍ ଅର୍ ସେଡିମେଣ୍ଟ ଷ୍ଟ୍ରକ୍ଚର୍ ୱିଥ୍ ଅଣ୍ଡରଗ୍ରାଉଣ୍ଡ ୱାଟର୍, ଏହାକୁ କ'ଣ କୁହାଯିବ? ଏକ୍ୱିଫାୟାର କୁହାଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପ୍ରାଇମ୍ ମେରିଡ଼ିଆନ୍ ମାନେ କ'ଣ ଅଟେ? ପ୍ରାଇମ୍ ମେରିଡ଼ିଆନ୍ ମାନେ କ'ଣ ଅଟେ? ଗ୍ରୀନୱିଚ୍ ମିନିଡ଼ିଆନ୍ ବା GMTକୁ କୁହାଯାଏ। କେଉଁ ଦେଇ ପାସ୍ ହୋଇଛି? ଏହା ଇଂଲଣ୍ଡ ବା ଘନା ଦେଇ ପାସ୍ ହୋଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟା ଠିକ୍ ଅଛି? ଏହା ଅନୁସାରେ 2ଟି ଷ୍ଟେଟମେଣ୍ଟ ଦେଇଛି, କେଉଁଟା କରେକ୍ଟ ଅଛି କୁହାଯାଇଛି? ଦ ଭାଙ୍ଗର ଇଜ୍ ଦ ଓଲ୍ଡର ଆଲୁଭିୟମ୍ ଏଲଙ୍ଗ ଦ ରିଭର ବେଡ଼୍ସ ଫର୍ମେଟିଂ ଟେରେସ୍ ହାୟର ଦେନ୍ ଦ ଫ୍ଲୋଡ୍ ପ୍ଲେନ୍। ଭାଙ୍ଗର ମାନେ କ'ଣ ଅଟେ? ଏହି ଫ୍ଲୋଡ୍ ପ୍ଲେନ୍ ଦ୍ୱାରା ତିଆରି ହୋଇଥାଏ ବା ଫର୍ମେସନ୍ ହୋଇଥାଏ। ଭାଙ୍ଗର ମାନେ କ'ଣ ଅଟେ? ଓଲ୍ଡ ଆଲୁଭିୟମ୍ ସଏଲ୍କୁ ଭାଙ୍ଗର କୁହାଯାଏ, ସଠିକ୍ ଅଟେ। ଖାଦର ଇଜ୍ ଦ କମ୍ପୋଜ୍ଟ ଅଫ୍ ନ୍ୟୁ ଆଲୁଭିୟମ୍ ସଏଲ୍, ଏବଂ ନ୍ୟୁ ଆଲୁଭିୟମ୍ ସଏଲ୍କୁ କ'ଣ କୁହାଯାଏ? ଖାଦର କୁହାଯାଏ, ଏହା ମଧ୍ୟ ସଠିକ୍ ଅଟେ। ଫର୍ମେଟ ଦ ଫ୍ଲୋଡେଡ୍ ପ୍ଲେନ୍ ଏଲଂ ଦ ରିଭର୍, ଏବଂ ରିଭର୍ ଦ୍ୱାରା ଏହି ସମସ୍ତ ଫର୍ମେସନ୍ ହୋଇଥାଏ। ବହୁତ କରେକ୍ଟ ଅଟେ। ଇନ୍ ହ୍ୱିଚ୍ ୟର୍ ଇଣ୍ଡିଆନ୍ ଫରେଷ୍ଟ ଆକ୍ଟ ୱାଜ୍ ଇମ୍ପ୍ଲିମେଣ୍ଟ ଇନ୍ ଇଣ୍ଡିଆ, ଆମ ଦେଶରେ ପ୍ରଥମ ଫରେଷ୍ଟ ଆକ୍ଟ, ଫାର୍ଷ୍ଟ ଫରେଷ୍ଟ ଆକ୍ଟ କେବେ ଇମ୍ପ୍ଲିମେଣ୍ଟେସନ୍ ହୋଇଥିଲା? କେବେ ହୋଇଥିଲା? 1927 ମସିହାରେ। 1927 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ହ୍ୱିଚ୍ ଷ୍ଟେଟ୍ ଇଜ୍ ଦ ହାଇଏଷ୍ଟ ପ୍ରଡ୍ୟୁସର୍ ଅଫ୍ ସୋଲାର ଏନର୍ଜି? ସୋଲାର ଏନର୍ଜି କେଉଁଠାରେ ଅଧିକ ପ୍ରଡକ୍ସନ୍ କରାଯାଇଥାଏ? କେଉଁଠାରେ କରାଯାଇଥାଏ? କର୍ଣ୍ଣାଟକରେ। କର୍ଣ୍ଣାଟକରେ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ହ୍ୱିଚ୍ କଣ୍ଟ୍ରି ଇଜ୍ ଦ ରିଚେଷ୍ଟ ଇନ୍ ଦ ୱାର୍ଲ୍ଡ ଇନ୍ ଟର୍ମସ୍ ଅଫ୍ ନ୍ୟାଚୁରାଲ୍ ରିସୋର୍ସେସ୍? ନ୍ୟାଚୁରାଲ୍ ରିସୋର୍ସେସ୍ ଅନୁସାରେ କେଉଁ ଦେଶ ହେଉଛି ରିଚେଷ୍ଟ ବା ଧନୀ ଅଟେ, ବା ଅଧିକ ନ୍ୟାଚୁରାଲ୍ ରିସୋର୍ସେସ୍ ଅଛି ସେ ଜାଗାରେ? କେଉଁଠାରେ? ରୁଷିଆରେ ଅଛି, ରୁଷିଆରେ। ହ୍ୱେନ୍ ଡଜ୍ ପେରିହେଲିଆନ୍ ଅକର୍? ପେରିହେଲିଆନ୍ କେବେ ହୋଇଥାଏ? କେବେ ହୋଇଥାଏ? ଆର୍ଥ ଏବଂ ସନ୍ କ୍ଲୋଜ୍ ଆସିଲେ କ'ଣ ହୋଇଥାଏ? ପେରିହେଲିଆନ୍ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ହ୍ୱାଟ୍ ଇଜ୍ ଦ ସିଗ୍ନିଫିକାନ୍ସ ଅଫ୍ ଆରାବଲ ହିଲ୍ସ? ଆରାବଲ ହିଲ୍ସର ତାହାର ସିଗ୍ନିଫିକାନ୍ସ କ'ଣ ଅଟେ? ଇଟ୍ ରିଚେସ୍ ଦ ଏକ୍ୱିଫାୟାର୍ସ, ସିଏ ଏହାର ସଠିକ୍ ଆନ୍ସର। ଆଶା କରୁଛି ଆପଣ ବୁଝିପାରିଥିବେ ସମସ୍ତ କ୍ୱେଶ୍ଚନ୍କୁ। ଲାଇକ୍ କରିନାହିଁ ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ତାହା ମଧ୍ୟ କରନ୍ତୁ, ଏବଂ ଟେଲିଗ୍ରାମ୍ ଗ୍ରୁପ୍ରେ ଜଏନ୍ ହୋଇନାହିଁ ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ହୋଇପାରିବେ। ଏଭଳି ଅନ୍ୟ ସମସ୍ତ ସିଫ୍ଟର କ୍ୱେଶ୍ଚନ୍କୁ ଡିସ୍କସନ୍ କରାଯାଇଛି। ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ, ବା ଥିଓରି କ୍ଲାସ୍ ଦେଖିବା ପାଇଁ ଚାହାନ୍ତି ତାହେଲେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ ଥ୍ୟାଙ୍କ ୟୁ।